हाय हेलो नमस्कार ମୁଁ ଦୀପକ କୁମାର ସାମଲ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜଣଙ୍କର ମୋର ଜଣେ ଝିଆରୀ ହେବ ତାଠୁ ମୋବାଇଲ ମାଗି ଆଣି ମୁଁ ୟୁଟ୍ୟୁବ୍ କରୁଛି। ଆଉ ଆମର ସବୁ ସେଟଅପ୍ ଥାଏ ମାନେ ସେଟଅପ୍ ଆସିବ ମୁଁ ଅର୍ଡ଼ର ଦେଇଦେଇଛି। ତଥାପି କ୍ଲାରିଟି ଭଲ ଆସୁନି, ସମ୍ଭବତଃ ଏଇ ଭିଡ଼ିଓରେ କ୍ଲାରିଟି ଭଲ ଆସିବ। ଆ, ଆମେ ଡିସ୍କସନ୍ କରୁଥିଲେ ଯେ କେମିତି କେଉଁଭଳି ଭାବରେ ଯେଉଁ ଯୁଗପଥ ମାନେ ଯୁଗକୁ ଅନେଇ ଯେଉଁ ଇଣ୍ଟେଲିଜେନ୍ସର ଉନ୍ନତି ଚାଲିଛି, ପ୍ରକୃତିରେ ବାସ୍ତବ କଥା ହେଉଛି ମନୁଷ୍ୟତା ଆଉ ବୁଦ୍ଧିମତ୍ତା କେହି କାହାଠୁ ଭିନ୍ନ ନୁହନ୍ତି। ଆମେ ଯଦି ନିଜକୁ ମନୁଷ୍ୟ ବୋଲି କହୁଛେ, ଆଜି ଆମେ ସମଗ୍ର ସଂସାରରେ ସମଗ୍ର ପୃଥିବୀରେ ଆମେ ଅନ୍ୟ ଜୀବଜନ୍ତୁମାନଙ୍କଠୁ ଭିନ୍ନ ବୋଲି ଆଜି ଯଦି ନିଜକୁ କହିପାରୁଛେ, ତେବେ କିଛି ପ୍ରାଣୀ ନୁହଁ, କିଛି ମନୁଷ୍ୟ ବୁଦ୍ଧିମାନ, ସେଥିପାଇଁ ସେମାନେ ଯେଉଁ ଉନ୍ନତିର ଚରମ ସୀମାକୁ ପହଞ୍ଚିଛନ୍ତି ଏବଂ ତାଙ୍କ ଦ୍ୱାରା ଆମେ ଯେଉଁ ସମାଜରେ ଉନ୍ନତିର ଚରମ ସୀମାକୁ ପହଞ୍ଚିଛେ, ସେଥିପାଇଁ ଆମେ ସମସ୍ତଙ୍କଠୁ ଭିନ୍ନ ବୋଲି ଆମେ ପରିଗଣିତ ହେଇପାରୁଛେ ଯେ ଆମେ ସମସ୍ତଙ୍କଠୁ ଭିନ୍ନ କେବଳ ବୁଦ୍ଧିମତ୍ତା ଯୋଗୁଁ। ସେ ବୁଦ୍ଧିମତ୍ତା ଭିନ୍ନ ଭିନ୍ନ ଉପାୟରେ ଯେତେବେଳେ ମଣିଷ ପାଖରେ ଶିକାର କରିବାକୁ ପଥର ଫିଙ୍ଗୁଥିଲା ମଣିଷ, ତାପରେ ଅସ୍ତ୍ରଶସ୍ତ୍ର ଦେଲା, ଧାତୁର ବ୍ୟବହାର ଶିଖିଲା, ତାପରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଚଳପ୍ରଚଳ କରିବା ପାଇଁ ଭିନ୍ନ ଭିନ୍ନ ମାନେ ମାଧ୍ୟମର ଡେଭଲପମେଣ୍ଟ ହେଲା। ଯେମିତି ଶଗଡ଼ ଗାଡ଼ି ହେଉ, ସାଇକେଲ ହେଉ, ରେଲୱେ ହେଉ, ଏୟାରପ୍ଲେନ୍ ହେଉ, ବର୍ତ୍ତମାନ ଇଲନ୍ ମସ୍କଙ୍କ ଦ୍ୱାରା ତାଙ୍କ କାର୍ଟରେ ଯେମିତି ଚନ୍ଦ୍ରପୃଷ୍ଠକୁ ଆମେ ଯାଇକି ଫେରିବାକୁ ମାତ୍ର 5 ଘଣ୍ଟା ଲାଗିବ। ଏଇସବୁ ଦିଗରେ ଆମେ ଆଗକୁ ଯିବା, କିନ୍ତୁ ଏଇ ଯେଉଁ ଆମେ ଏତେ ବାଟ ଯେଉଁ ଆମେ ଗତି କରିଛେ, ତାର କାରଣ ହେଉଛି ବୁଦ୍ଧିମତ୍ତା। ଆମର ର ବିକାଶ ହିଁ ଭିନ୍ନ ଭିନ୍ନ ସ୍ତରରେ ଆମେ ଦେଖେଇ ଚାଲିଛେ। ଯେମିତି ଡେଭଲପମେଣ୍ଟ, ମୁଁ କହିବି ଡେଭଲପମେଣ୍ଟ ଗୋଟେ ୱାନ୍ ଡାଇରେକ୍ସନାଲ ଫେନୋମେନନ୍। ଯେମିତି ଆମେ ଆଜିକା ସମୟରେ ଭିନ୍ନ ଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଯେଉଁ ଉପାୟରେ ତିଆରି ହେଇଛି, ତାକୁ ଆଜି ଆମେ ସାଇଣ୍ଟିଫିକାଲ କଜ୍ ତାର ଖୋଜୁଛେ, ଆମେ ତ ଆଜି ସେ ମନ୍ଦିର ତିଆରି କରିପାରିବାନି। କିନ୍ତୁ ଆମେ ଆଜି ଭଲ ଭଲ ଆଣ୍ଡ୍ରଏଡ଼୍ ସେଟ୍, ଭଲ ଭଲ ଆଇଫୋନ୍ ସେଟ୍, ଭଲ ଭଲ ଟେକ୍ନୋଲୋଜିକାଲ ସବଜେକ୍ଟରେ ଆମେ ଆଗକୁ ବଢ଼ିଯାଇଛେ। କିଛି ଦିଗରେ ଆମେ ହଜିଯାଇଛେ, କିଛି ଦିଗରେ ଆମେ ବଢ଼ିଯାଇଛେ। ଆଜି ଆମେ ଯାହା ଅନୁଭବ କରୁଛେ ଯେ ମନୁଷ୍ୟ ଯାହା ପାଇବାର ଆବଶ୍ୟକତା ଅଛି, ସମ୍ଭବତଃ ଆମେ ଆଜି ସବୁକିଛି ପାଇସାରିଛେ। ସମ୍ଭବତଃ ଆଗକୁ ତ କ'ଣ ହେବ ଏବେ, ସେଥିପାଇଁ ତ ଏଇ ଯେଉଁ କନସେପ୍ଟ ଆମର ମୁଁ ତିଆରିଛି, ମାନେ ମୁଁ ନିଜେ ମାନେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି ମୋ ଅନୁଭୂତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଇଣ୍ଟେଲିଜେନ୍ସ, ବୁଦ୍ଧିମତ୍ତା ଆଉ କୃତ୍ରିମ ବୁଦ୍ଧିମତ୍ତା, ତ ଏମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅର୍ଥ ନୁହଁ ତ କୃତ୍ରିମ ବୁଦ୍ଧିମତ୍ତା, କିନ୍ତୁ କିଛି ସମୟ ପାଇଁ ଆମେ ଧରିନେବା କୃତ୍ରିମ ବୁଦ୍ଧିମତ୍ତା। ସେ ଯେଉଁ କନସେପ୍ଟ ଯେଉଁ ତିଆରି ହେଇଛି, ତାକୁ ଆମେ କେଉଁଭଳି ଭାବରେ ତାକୁ ଆମେ ନେଉଛେ, ତାକୁ ଆମେ ଗ୍ରହଣ କରୁଛେ, ସିଏ ବି ଗୋଟେ କଥା। ବୁଦ୍ଧିମତ୍ତା କେମିତି ଫେଲୁଅର ମାରିଯାଏ ବୁଦ୍ଧିମାନ ମନୁଷ୍ୟ ସବୁବେଳେ ଆମେ ଦେଖି ଆସିଛେ, ସେ ସବୁବେଳେ ଚାହେଁ ଯେ ମୁଁ କେମିତି ଅମର ରହିଯିବି। ଅମର ହେଇଯିବା ପାଇଁ ଭିନ୍ନ ଭିନ୍ନ କଥାକୁ ସିଏ ମାନେ ଭିନ୍ନ ଭିନ୍ନ ଉପାୟ ସେ ବାଞ୍ଚୁଛି। ଆଜି ଆମେ ଏପଷ୍ଟିନ୍ ଫାଇଲରେ ଦେଖିପାରିଛେ, ଯେମିତି ବହୁତ ବଡ଼ ବଡ଼ ଧନୀଶାଳୀ ବ୍ୟକ୍ତି ଯାହାକୁ ନେଇକି ଆମେ ସ୍ୱପ୍ନ ଦେଖୁଛେ, ଭଗବାନ ମୁଁ ସମ୍ଭବତଃ ଏଇ ଜାଗାରେ ଥାଆନ୍ତି କି। ସେମାନେ ନିଜକୁ ୟଙ୍ଗ ରଖିବା ପାଇଁ, ନିଜକୁ ଅମର କହିଲେ କିଛି ଭୁଲ ହେବନି। ୟଙ୍ଗ ରଖିବା ମାନେ ଶରୀରର ଧର୍ମ ହେଉଛି ମରଣ ଧର୍ମା। ଶରୀରର ଧର୍ମ ହେଉଛି ମରଣ ଧର୍ମା। ଶରୀର ନଷ୍ଟ ହେବ ହିଁ ହେବ, କିନ୍ତୁ ତାକୁ ୟଙ୍ଗ ରଖିବାର ଅର୍ଥ ହେଉଛି ଅମରତ୍ୱ ପ୍ରାପ୍ତ କରିବା ପାଇଁ ଆଜି ଯେଉଁ ବଡ଼ ବଡ଼ ବ୍ୟକ୍ତିମାନେ, ପଇସାବାଲା ବ୍ୟକ୍ତିମାନେ, ଭିନ୍ନ ଭିନ୍ନ କ୍ଷେତ୍ରରେ ନିଜର ସାର୍ଥକତାକୁ, ନିଜର କ୍ୟାଲିବରକୁ ମାନେ ଦେଖେଇ ପାରିଥିବା ବ୍ୟକ୍ତିମାନେ ୟଙ୍ଗ ରହିବା ପାଇଁ ୟଙ୍ଗ ଝିଅମାନଙ୍କର ବ୍ଲଡ଼ ବି ପିଇବାକୁ ପଛଉନାହାନ୍ତି। ମାନେ ତା ମାନେ ଆମର ଇଣ୍ଟରନାଲ ଭିତରେ ଥିବା
ଇଚ୍ଛା ହେଉଛି ଆମେ କେମିତି ଅମର ହେଇଯିବା, ତା ପାଇଁ ଆମେ ବୁଦ୍ଧିର ପ୍ରୟୋଗ କରୁଛେ। ବିଜ୍ଞାନ ଆମେ ଯେଉଁ କଥା ହେଇଥିଲେ ଯେ ବିଜ୍ଞାନ ହେଉଛି କ'ଣ, ବିଜ୍ଞାନ ଇଜ ୱାନ୍ ଟାଇପ୍ ଅଫ୍ ବିଶେଷ ଜ୍ଞାନ, ମାନେ ଏକ୍ସେପସନ, ମାନେ ସ୍ପେଶିଆଲ ନଲେଜ, ନଟ୍ ଏକ୍ସେପସନାଲ ନଲେଜ, ଆଇ ଏମ୍ ସରି ସ୍ପେଶିଆଲ ନଲେଜ ଇଜ ବିଜ୍ଞାନ। ବିଜ୍ଞାନ ମିନ୍ସ ସାଇନ୍ସ ଇଜ ଇକ୍ୱାଲ ଟୁ ସ୍ପେଶିଆଲ ନଲେଜ ଆବାଉଟ୍ ସମଥିଙ୍ଗ, ସାଇନ୍ସ, ନଟ୍ ନଲେଜ, ସ୍ପେଶିଆଲ ନଲେଜ। ତ ଜ୍ଞାନ ଆଉ ବିଜ୍ଞାନ ଭିତରେ ତଫାତ ଅଛି। ଆମେ ଆମେ ଯଦି ସ୍ପେଶିଆଲ ଜ୍ଞାନ, ତାହେଲେ ଆମେ ତ ଏମିତି କହିପାରିବା ଯେ ବିଜ୍ଞାନ ହେଉଛି, ମନେକର ଆମେ କହିବା ଯେ ଜୁଲୋଜି, ପ୍ରାଣୀ ବିଜ୍ଞାନ, ବଟାନୀ, ଉଦ୍ଭିଦ ବିଜ୍ଞାନ, ଫିଜିକ୍ସ, ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି, ରସାୟନ ବିଜ୍ଞାନ, ଏସବୁ ବିଜ୍ଞାନ ପଢ଼ୁଛେ। ବିଶେଷ ସବଜେକ୍ଟ ବିଷୟରେ ଆମେ ପଢ଼ୁଛେ, କିନ୍ତୁ ଜ୍ଞାନର ଅର୍ଥ ଆମେ କହିବାନି ଯେ କେମିଷ୍ଟ୍ରି ସବଜେକ୍ଟ ଆଉ ତାକୁ ପଢ଼ିବା ହେଉଛି କେମିଷ୍ଟ୍ରିର ବିଜ୍ଞାନ, ନା ନା, ସେମିତି ଆମେ କହିବାନି। ଜ୍ଞାନର ଅର୍ଥ ହେଉଛି କେବଳ ନିଜ ବିଷୟରେ ଜାଣିବା। ଏଇଟାକୁ ଆମକୁ କ୍ଲାରିଫାଏ କରିବାକୁ ପଡ଼ିବ, କ୍ଲିଅର ରହିବାକୁ ପଡ଼ିବ ଯେ ଜ୍ଞାନର ଅର୍ଥ ହେଉଛି କେବଳ ନିଜ ବିଷୟରେ ହିଁ ଜାଣିବା। ସେଲ୍ଫ ରିଅଲାଇଜେସନ୍, ସେଲ୍ଫ ନଲେଜ ଇଜ ଇକ୍ୱାଲ ଟୁ ଜ୍ଞାନ। ବିଜ୍ଞାନ ଆପଣ ଯାହା ବି ପଢ଼ିବେ ଗୋଟେ ବିଶେଷ ପରିସ୍ଥିତିରେ ବିଶେଷ ସବଜେକ୍ଟକୁ ନେଇକି ଆମେ ପଢ଼ିବା, ତେବେ ଆମେ ଶରୀର ବିଜ୍ଞାନ ବି କହିପାରିବା, ଆତ୍ମଜ୍ଞାନ ବୋଲି କହିପାରିବା, ଆତ୍ମବିଜ୍ଞାନ ବୋଲି କହିପାରିବା। କିନ୍ତୁ ଜ୍ଞାନ ହେଉଛି ଆତ୍ମଜ୍ଞାନ, ଆତ୍ମବିଜ୍ଞାନର ବ୍ୟବହାର ହୁଏ ନାହିଁ। ବାସ୍ତବରେ ଶବ୍ଦର ଯେଉଁ ଆମେ ଯେତେ ସବୁ ବ୍ୟବହାର କରୁଛେ ତାର ବି ଗୋଟେ ମହତ୍ତ୍ୱ ଅଛି। ଆମେ ଶରୀର ବିଜ୍ଞାନ କହିପାରୁଛେ କିନ୍ତୁ ଆତ୍ମବିଜ୍ଞାନ ବୋଲି କହୁନେ, ଆତ୍ମଜ୍ଞାନ। ଆତ୍ମର ଜ୍ଞାନ ହିଁ ଆମେ ଯେଉଁ ଆତ୍ମଜ୍ଞାନ ପାଇଲା ଜଣେ ବ୍ୟକ୍ତି ବୋଲି କହୁଛେ, ଗୌତମ ବୁଦ୍ଧଙ୍କ କଥା ହେଉ, ମହାବୀରଙ୍କ କଥା ହେଉ, ଆମର ଗୁରୁ ନାନକଙ୍କ କଥା ହେଉ, ଆମ କୃଷ୍ଣ, ରାମ, ଏଇ ଯେଉଁ ଆମ ଭାରତ ବର୍ଷରେ ଯେତେ ବୀର ପୁରୁଷ ଜନ୍ମ ହୋଇଛନ୍ତି, ଆପଣ କହିବେ ବୀର ପୁରୁଷ କ'ଣ ମାନେ ଶକ୍ତିଶାଳୀ? ନା, ମହାବୀରଙ୍କୁ ବୀର ବୋଲି କୁହାଗଲା, କାରଣ ବୀର ଅର୍ଥ ବୁଦ୍ଧି, ବୁଦ୍ଧିମାନ ମନୁଷ୍ୟ। ବୁଦ୍ଧିମାନ ମନୁଷ୍ୟ କିଏ? ଯିଏ ଅନ୍ୟକୁ ଖୋଜିବା ବଦଳରେ ନିଜକୁ ଖୋଜିଯାଏ, ସିଏ ହେଉଛି ପ୍ରକୃତରେ ବୁଦ୍ଧିମାନ ମନୁଷ୍ୟ, ନୁହଁ କି ବଳବାନ ମନୁଷ୍ୟ। ପ୍ରକୃତ ବଳ ହେଉଛି ବୁଦ୍ଧିରେ ବଳ ଯାହାର ଥାଏ। ବୁଦ୍ଧିମାନ ମନୁଷ୍ୟ କିଏ? ଆମେ କିଛି ସମୟ ଆଗରେ କଥା ହେଇଥିଲେ ଯେ ନଚିକେତା ହେଉଛନ୍ତି, ନଚିକେତା ନାମକ ବ୍ୟକ୍ତି, ଯେଉଁ ନଚିକେତା ନାମକ ବାଳକ, ଯିଏ ପ୍ରିୟ ବସ୍ତୁକୁ ଛାଡ଼ି ଶ୍ରେୟ ବସ୍ତୁକୁ ମାଗି ପାରିଥିଲା ଯମଙ୍କୁ, ନିଜ ଗୁରୁଙ୍କୁ, ମୃତ୍ୟୁର ଦେବତାଙ୍କୁ। ପ୍ରିୟ ବସ୍ତୁ ଆମେ ଚାହିଁବା ସବୁବେଳେ ଆମ ପାଖେ ଅଧିକ ପଇସା ହେଉ, ଆମେ ଦେଖିବାକୁ ସୁନ୍ଦର ହେଇଯାଉ, ଆମର ଏଇନା କିଛି ସମୟ ଆଗରୁ କହୁଥିଲି ଯେ ଅଧିକରୁ ଅଧିକ ସମୟ ଆମେ ବଞ୍ଚିଯାଉ, ଅଧିକରୁ ଅଧିକ ଆମେ କେମିତି ଭୋଗିବା, କେମିତି ଯେତେ ଭୋଗା ଯାଉଥିବା ବସ୍ତୁ ଆମ ପାଖେ ଉପଲବ୍ଧ ହେଇଯାଉ, ସେଇଟା ହେଉଛି ଆମର ପ୍ରିୟ ବସ୍ତୁ। ଆମର ଜ୍ଞାନ ବଢ଼ିଯାଉ, ଆମ ସମସ୍ତଙ୍କଠୁ ଭିନ୍ନ ହେଉ, ମାନେ ଯେମିତି ଉନ୍ନତର ଚରମ ସୀମାରେ ଆମେ ପହଞ୍ଚିଯାଉ, ଏସବୁ ହେଉଛି ପ୍ରିୟ ବସ୍ତୁ, ପ୍ଲେଜରେବୁଲ୍ ବସ୍ତୁ ଏସବୁ। କିନ୍ତୁ ଯେତେବେଳେ ଯମ ନଚିକେତାକୁ କହୁଛନ୍ତି ଯେ ତୋର ଆଖି ପାଉଥିବା ଯେପର୍ଯ୍ୟନ୍ତ ତୁ ସେ ପର୍ଯ୍ୟନ୍ତ ମୋତେ ରାଜ୍ୟ ମାଗେ, ତ ଯେତେ ସୁନ୍ଦରୀ ନାରୀ ଭୋଗିବାକୁ ଚାହୁଁଛୁ, ପୃଥିବୀଠୁ ଆକାଶଠୁ ଆରମ୍ଭ କରି ଯେତେ ସବୁ କଳ୍ପନାରେ ତୋର ସୁନ୍ଦରୀ ନାରୀ ଅଛି, ସେତିକି ବି ମୁଁ ତୋତେ ଦେବାକୁ ପ୍ରସ୍ତୁତ ଅଛି। ଆଖି ପାଉଥିବା ପର୍ଯ୍ୟନ୍ତ ଭୂମି, ମନ ମୁତାବକ ସୌନ୍ଦର୍ଯ୍ୟ ପ୍ରାପ୍ତ ଥିବା ନାରୀ, ଅଗଣିତ ଧନ ସମ୍ପତ୍ତି, ଅଗଣିତ ଆୟୁଷ, ଯେତେ ସମୟ ପର୍ଯ୍ୟନ୍ତ ଦୀର୍ଘକାଳ ପର୍ଯ୍ୟନ୍ତ, ସେ ଅମରବର କଥା କହିନାହାନ୍ତି, ଅମରବର ଦେଇନାହାନ୍ତି, ସେ କହିଛନ୍ତି ଦୀର୍ଘକାଳ ପର୍ଯ୍ୟନ୍ତ ତୁ ବଞ୍ଚିବୁ, ସେ ବର ମୋତେ ମାଗିଦିଏ, ତ ଆତ୍ମଜ୍ଞାନ ମୋତେ ମାଗେନା। ଏଇ କଥା ସେ ଯମ କହିଛନ୍ତି, ପ୍ରଲୋଭନ ଦେଖେଇଛନ୍ତି। ବାସ୍ତବରେ ଆମେ ସମସ୍ତେ, ମୁଁ ଆପଣମାନେ ସମସ୍ତେ ପ୍ରିୟ ବସ୍ତୁକୁ ପାଇବା ପାଇଁ ଆମ ସମସ୍ତଙ୍କର ଭାଗ ଦେଉ, ମାନେ ଆମେ ଦୌଡ଼ୁଛେ ସମସ୍ତେ। ଆଜି ଆମେ ଯଦି ଚାକିରି କରୁଛେ, ଆଜି ଯଦି ଆମେ ବିଜନେସ୍ କରୁଛେ, ଆଜି ଯଦି ଆମେ ଭିକ ବି ମାଗୁଛେ ପ୍ରିୟ ବସ୍ତୁ ପାଇବା ପାଇଁ, ହେଇପାରେ ଆମର ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା, ଏଇଟା ହେଉଛି ତିନିଟା ଗୋଟେ ଯେଉଁ ଆବଶ୍ୟକୀୟ ଜିନିଷ ଆମେ କହୁଛେ। ତାପରେ ଭଲରେ ଉପଭୋଗ କରିବା, ସଂସାରରେ ଯେତେ ସବୁ ସୁଖ ଅଛି ତାର ଡେଫିନେସନ୍ ଅଛି। ଏଇସବୁ ଜିନିଷକୁ ଆମେ ଭୋଗିବା ପାଇଁ
ଆମେ କ'ଣ ସଦା ସର୍ବଦା ଚେଷ୍ଟା କରୁଛେ, ସେଟାକୁ ଆମେ ପ୍ରିୟ ବସ୍ତୁ ବୋଲି କହିଛେ କଥା ଉପନିଷଦରେ। ସିଏ ନଚିକେତା କହିଛନ୍ତି ଯେ ମୁଁ ପ୍ରିୟ ବସ୍ତୁ ମୋର ଦରକାର ନାହିଁ, ଯଦି ପାରୁଛନ୍ତି ଆପଣ ମୋତେ ଶ୍ରେୟ ବସ୍ତୁ ବିଷୟରେ କିଛି ନଲେଜ ଦିଅନ୍ତୁ। ଶ୍ରେୟ ବସ୍ତୁ କ'ଣ? ଶ୍ରେୟ ବସ୍ତୁ ହେଉଛି ଆତ୍ମଜ୍ଞାନ, ସେଲ୍ଫ ନଲେଜ, ସେଲ୍ଫ ରିଅଲାଇଜେସନ୍। ଯଦି ପାରୁଛନ୍ତି ମୋତେ ସେଲ୍ଫ ନଲେଜ ବିଷୟରେ କିଛି କୁହନ୍ତୁ, ଆତ୍ମଜ୍ଞାନ ବିଷୟରେ କିଛି କୁହନ୍ତୁ। ଆଉ ବାସ୍ତବରେ ମୃତ୍ୟୁର ଦେବତା ହିଁ ଜନ୍ମ ମୃତ୍ୟୁର ସାର୍ଥକତା ବିଷୟରେ ହିଁ କହିପାରିବେ, ଏ ତ ସ୍ୱାଭାବିକ କଥା। ଆମେ ଯଦି ଗଣିତ ଶିଖିବାକୁ ଚାହିଁବା ଗୋଟେ ଗଣିତ ଶିକ୍ଷକଙ୍କ ପାଖକୁ ଯିବା, ଯଦି ଆମେ ବିଜ୍ଞାନ ଶିଖିବାକୁ ଚାହିଁବା ଗୋଟେ ବିଜ୍ଞାନ ଶିକ୍ଷକଙ୍କ ପାଖକୁ ଯିବା। ଆମେ ଯଦି ମୃତ୍ୟୁ ଆଉ ଜନ୍ମର କଥା ଅଟଳ ରହସ୍ୟ ଜାଣିବାକୁ ଚାହିଁବା, ତେବେ ଆମେ କାହା ପାଖକୁ ଯିବା? ଯମଙ୍କ ପାଖକୁ ହିଁ ଯିବା। ସେ ଯଦି ଯମଙ୍କ ପାଖରେ 3 ଦିନ ଉପବାସ ରହିକି 3ଟା ବର ପାଇଛନ୍ତି, ତୃତୀୟ ବର ସେ ମାଗିଲେ ଯେ ମୋତେ ପାରୁଛ ଯଦି ଆତ୍ମଜ୍ଞାନ ଦିଅ, ଆତ୍ମଜ୍ଞାନ ଯଦି ତୁମେ ଦେଇପାରିବ ତାହେଲେ ମୁଁ ସେଥିକୁ ନେଇ ସନ୍ତୁଷ୍ଟ ରହିବି, ଅଦରୱାଇଜ୍ ମୋର କୌଣସି ପ୍ରକାର ପ୍ରଲୋଭନ ନାହିଁ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ବୁଦ୍ଧିମାନ କହୁଛେ କାହାକୁ, ଯଦି ଆମେ ଶକୁନିକି ଆମେ ମହାଭାରତରେ ବୁଦ୍ଧିମାନ ବ୍ୟକ୍ତି କହିଛେ, ଶକୁନି କ'ଣ କଲା? ବର୍ଷା ଖେଳି ତାର ତା ଭଣଜା ଦୁର୍ଯ୍ୟୋଧନକୁ ଜିତେଇ ପାଣ୍ଡବମାନଙ୍କୁ ହରେଇ ଦେଲା, ବୁଦ୍ଧିମାନର କାମ କଲା, ବୁଦ୍ଧିର ପ୍ରୟୋଗ କଲା। ହେଲେ ଆମେ ତାକୁ ବୁଦ୍ଧିମାନ ବୋଲି କହିନେ, ଆମେ କାହାକୁ ବୁଦ୍ଧିମାନ ବୋଲି କହିଛେ? ଆମେ କହିଛେ ଯେ ନଚିକେତାକୁ ଆମେ ବୁଦ୍ଧିମାନ କହିଛେ, ଯେ ଆତ୍ମଜ୍ଞାନକୁ ପ୍ରାପ୍ତ କଲା। ପ୍ରିୟ ବସ୍ତୁକୁ ପରିତ୍ୟାଗ କରି ଶ୍ରେୟ ବସ୍ତୁକୁ ପାଇ ଯିଏ ଆତ୍ମଜ୍ଞାନ ପ୍ରାପ୍ତ କଲା, ସିଏ ହେଉଛି ବୁଦ୍ଧିମାନ ବୋଲି ଆମେ କହିଛେ ପୁରାଣରେ। ଆମେ ଏମିତି ବହୁତ ବୁଦ୍ଧିମାନ, ଆମେ ଏଇନା କିଛି ସମୟ ଆଗରୁ କହୁଥିଲେ ଯେ ହିରଣ୍ୟକଶ୍ୟପ ବୁଦ୍ଧିମାନର ପରିଚୟ ଦେଇଥିଲା, ଯେ ମୁଁ ଘରେ ମରିବିନି କି ବାହାରେ ମରିବିନି, ଏମିତି ମୋତେ ବର ଦିଅ, ଦିନରେ ମରିବିନି କି ରାତିରେ ମରିବିନି, ଆମର ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, ହେ ବ୍ରହ୍ମା ତମର ସୃଷ୍ଟିରେ ଯେତେ ଜୀବ ଅଛନ୍ତି ମୋତେ କେହି ମାରିପାରିବେନି। ତା ମାନେ କ'ଣ? ଗୋଟେ ଏଡ଼େ ବଡ଼ ବୁଦ୍ଧିର କାମଟା ସେ କଲା ଯେ ମାନେ ତାକୁ ହରେଇବା ବହୁତ ବଡ଼ ମୁସ୍କିଲ ହେଇଗଲା, ବହୁତ ବଡ଼ କାଠିକର ପାଠ ହେଇଯାଇଥିଲା। କ'ଣ ହେଲା? ଭଗବାନଙ୍କର ବୁଦ୍ଧି ଆଗରେ ରାକ୍ଷସ ମନୁଷ୍ୟ ତାଙ୍କ ସୃଷ୍ଟି ଆଗରେ ଆମେ ସବୁ ବୁଦ୍ଧିମାନ ବୋଲି ଆମେ ନିଜକୁ ଭାବିବାଟା ହିଁ ବୋକାମି। ତେଣୁ ବୁଦ୍ଧିମାନୀର ପରିଚୟ କେତେ ପ୍ରକାରରେ ଆମ ପୁରାଣ ଶାସ୍ତ୍ରରେ ଦିଆଯାଇଛି ଅଲରେଡ଼ି, ଇଭିନ୍ ବେଦାନ୍ତରେ କୁହାଯାଇଛି। ଆମକୁ ଏଇ କଥା ବାରମ୍ବାର କହିଲେ ଆପଣମାନେ ବିରକ୍ତ ହେବେନି, କିନ୍ତୁ ଏଇଟା ବାସ୍ତବ କଥା। ଏଇ କଥା ବାରମ୍ବାର କହିବାକୁ ହିଁ ପଡ଼ିବ ଯେ ମନ ବୁଦ୍ଧି ଅହଙ୍କାର ଚିତାନି ନାହମ୍ ନଚ ଶ୍ରୋତ୍ର ଜିହ୍ୱେ ନଚ ଘ୍ରାଣ ନେତ୍ରେ ନଚ ବ୍ୟୋମ ଭୂମିର୍ନ ତେଜୋ ନ ବାୟୁ ଚିଦାନନ୍ଦ ରୂପଃ ଶିବୋହମ୍ ଶିବୋହମ୍। ଶଙ୍କରାଚାର୍ଯ୍ୟ ପୁରା ଡାଇରେକ୍ଟ ଖୋଲିଗଲେ, ତୁ ବୁଦ୍ଧି ନୁହଁ, ତୁ ଯେତେ ପ୍ରୟୋଗ କରୁଛୁ କରେ, ତୁ ବୁଦ୍ଧିମାନ ନୁହଁ। ବୁଦ୍ଧି ତ ନୁହଁ, ବୁଦ୍ଧିମାନ ହବୁ କେମିତି? ବୁଦ୍ଧି ହିଁ ନୁହଁ ତୁ, ମନ ତ ନାହିଁ, ତୋର ବୁଦ୍ଧି କେମିତି ହେବ? ମନର କାମ ହେଉଛି ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା। ଆମେ ଏଇଟା ଅଲରେଡ଼ି ଡିସ୍କସନ୍ କରିଛେ। ମନର କାମ ହେଉଛି ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା। ଇନ୍ଦ୍ରିୟ ହାତ ଗୋଡ଼ ନାକ କାନ ଆଖି, ଏରା ସବୁ ଇନ୍ଦ୍ରିୟ। ଚର୍ମ, ତାକୁ କଣ୍ଟ୍ରୋଲ କରୁଛି ମନ, ମନକୁ କଣ୍ଟ୍ରୋଲ କରୁଛି ବୁଦ୍ଧି, ବୁଦ୍ଧିକି କଣ୍ଟ୍ରୋଲ କରୁଛି ବିବେକ, ବିବେକ କଣ୍ଟ୍ରୋଲ କରୁଛି ଅନ୍ତରାତ୍ମା, ଅନ୍ତରାତ୍ମାକୁ କଣ୍ଟ୍ରୋଲ କରୁଛି ଆତ୍ମା, ଆତ୍ମାକୁ କଣ୍ଟ୍ରୋଲ କରୁଛି ପରମାତ୍ମା। ଏଇସବୁ ଜିନିଷ କିଛି ସତ କିଛି ମିଛରେ, କିନ୍ତୁ ଆମେ ଯେଉଁ ନର୍ମାଲରେ ଦେଖୁଛେ ଏଇସବୁ ଜିନିଷ ହୁଏ ଏମିତି। ତେଣୁ ବୁଦ୍ଧିମାନ ମନୁଷ୍ୟ ଆମେ ଯେଉଁ ଯାହାକୁ କହିଛେ ଅତୀତରେ, ବର୍ତ୍ତମାନ ବି କିଛି ଲୋକ ବୁଦ୍ଧିମାନ ନିଜକୁ ଭାବୁଛନ୍ତି। ଏଇ ଯେଉଁ ଏପଷ୍ଟାଇନ୍ ଫାଇଲ୍ ଯେଉଁ ଆମେ ଦେଖିଲେ, କ'ଣ ଦେଖିଲେ? ସେମାନେ ନିଜକୁ, ତାଙ୍କଠୁ ତ ଆମେ ବୁଦ୍ଧିମାନ ନୁହଁ ବୋଲି ଆମେ ଭଲ ଭାବରେ ଜାଣିପାରୁଛେ, ଆପଣମାନେ ବି ଜାଣିପାରୁଛନ୍ତି, ମୁଁ ବି ଜାଣିପାରୁଛି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ମାଲିକ, ନିଜକୁ ଅମର ରଖିବା ପାଇଁ, ନିଜକୁ ଅଧିକରୁ ଅଧିକ ସମୟ ୟଙ୍ଗ ରଖିବା ପାଇଁ, ଆଉ ସେମାନେ ମଧ୍ୟ ୟଙ୍ଗ ଦେଖାଯାଉଛନ୍ତି। ୟଙ୍ଗ ଯେଉଁ ଦେଖାଯାଉଛନ୍ତି ସେମାନଙ୍କୁ ଇଚ୍ଛା ହେବ ହିଁ, ସ୍ୱାଭାବିକ କଥା। ପଇସା ଅଛି, କେମିତି ଅଧିକରୁ ଅଧିକ ସମୟ ବଞ୍ଚିବେ। ଲାଷ୍ଟକୁ ସେମାନେ ଏମିତି ମାନେ କଦର୍ଯ୍ୟ କାମ କରିଛନ୍ତି, ଯାହା ଶୁଣିଲେ ଆମେମାନେ ଆଶ୍ଚର୍ଯ୍ୟ ହେଉଛି, ଆରେ ବାପରେ ବାପ, ଏମିତି ବି ହେଇପାରେ। କ'ଣ କରିଛନ୍ତି ସେମାନେ? ସେମାନେ ଏଇଆ କରିଛନ୍ତି ଯେ ଛୋଟ ଛୋଟ ୟଙ୍ଗ ଝିଅମାନଙ୍କର, 12 ବର୍ଷର 13 ବର୍ଷର 14 ବର୍ଷର ଝିଅମାନଙ୍କର
ତ ବଳାତ୍କାର କରିଛନ୍ତି, ତା ବାଦେ ସେମାନେ କ'ଣ କରିଛନ୍ତି, ସେମାନେ ତାଙ୍କର ବ୍ଲଡ଼କୁ ମାନେ ଭିନ୍ନ ଭିନ୍ନ ଉପାୟରେ ଗ୍ରହଣ କରିଛନ୍ତି, ପିଇଛନ୍ତି, ତାକି ସେମାନେ ୟଙ୍ଗ ରହିବେ। ତେଣୁ ଆମେ ଏଥିରୁ କ'ଣ ଜାଣିବା? ଏଥିରୁ ଆମେ କ'ଣ ଜାଣିପାରିବା? ଆମେ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛେ, ସମସ୍ତଙ୍କର ଇଚ୍ଛା ଅଛି ମୋ ପାଖେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ହେଇଯାଉ, କିଏ ମନା କରିଦେବ? ଆପଣମାନେ ନୁହଁ କି ମୁଁ ନୁହଁ, ମନା କରିଦେବା ଆମେ? ଆମକୁ ଯଦି ଏଇନା କିଏ ଯାଚିବ ଅନାୟାସରେ 5,000 କୋଟି ଟଙ୍କା ଯାଚିବ, ଆମେ କ'ଣ ନେଇ ମନା କରିଦେବା? ନାଇଁ ମୁଁ ସାଧୁ ଜଣେ ସନ୍ନ୍ୟାସୀ ଜଣେ ମୁଁ ମନା କରିଦେଉଛି। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ହଁ, ଆମେ ମନା କରିପାରିବା। ମୁଁ ଯଦି ଏଇନା କହିବି ମୁଁ ମନା କରିଦେବି, ଆପଣମାନେ ବିଶ୍ୱାସ କରିବେନି, କି ଆପଣମାନଙ୍କ ଭିତରୁ କିଏ ଯଦି କହିବ ମୁଁ ବିଶ୍ୱାସ କରିବିନି, ସ୍ୱାଭାବିକ କଥା ଏଇଟା। କିନ୍ତୁ ଯଦି ଆମେ ବେଦାନ୍ତକୁ ପଢ଼ୁଛେ, ଆମେ ଯଦି ନଚିକେତାକୁ ପଢ଼ୁଛେ, ସମ୍ଭବତଃ ଆମ ମନରେ ସେ ପ୍ରଶ୍ନ ବାରମ୍ବାର ଉଙ୍କି ମାରିବ ଏବଂ ଯୁଗୋତ୍ପଥ ଯେଉଁ ଘଟଣା ସବୁ ଘଟି ଚାଲୁଛି ତାକୁ ଯଦି ଆମେ ଜଷ୍ଟିଫାଏ କରିବା, ମନରେ ବିବେକରେ ତାକୁ ଭାବିବା, ତେବେ ଆମେ ସେଇ ଜିନିଷଟାକୁ ଗ୍ରହଣ କରିବାନି କେବେ। ତେଣୁ କଳି ଯେତେବେଳେ ଆମର କଳିକାଳର ଆଗମନ ହେଇଛି, ଆମର ଭାଗବତରେ ବି ସେ କଥା ଲେଖା ହେଇଛି। କ'ଣ ହେଇଛି ନା ପରୀକ୍ଷିତ ମହାରାଜଙ୍କର କଳି ଯେତେବେଳେ ଆଗମନ ହେଇଛି, ପରୀକ୍ଷିତ ମହାରାଜଙ୍କ ସାମ୍ନାରେ ପଡ଼ିଯାଇଛି ସିଏ, ତାକୁ ପରୀକ୍ଷିତ ମହାରାଜ ଦଣ୍ଡ ଦେଇଛନ୍ତି, କହିଛନ୍ତି ମୁଁ ଯେପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଅଛି ସେ ପର୍ଯ୍ୟନ୍ତ ଧର୍ମର ଶାସନ ଚାଲିବ ଏବଂ ତୁ କେବେ ହେଲେ ବି ଆସିବ ନାହିଁ ମୋ ରାଜ୍ୟକୁ। ତେଣୁ କଳି କ୍ଷମା ମାଗିଛି ଏବଂ କହିଛି ମୁଁ କେଉଁଠି ରହିବି ତାହେଲେ, ନା ତୁ ଏଇ ଜାଗାରେ ରହ। କହିଛନ୍ତି ସୁନା ପାଖରେ ରହିବୁ, ସୁନା ଯେଉଁ ଗୋଲ୍ଡରେ ରହିବୁ, ପଇସାରେ ରହିବୁ, ଯେଉଁଠି ବେଶ୍ୟାବୃତ୍ତି ହେଉଥିବ ସେଠି ରହିବୁ, ଯେଉଁଠି ମଦ୍ୟପାନ ହେଉଥିବ ସେଠି ରହିବୁ। ଏଇସବୁ କଥା ଭିତରେ କଳି ତାଙ୍କରି ମୁଣ୍ଡରେ ଯେଉଁ ଝୁଲୁଥିବା, ତାଙ୍କ ମୁଣ୍ଡରେ ଯେଉଁ ମୁକୁଟ ପିନ୍ଧିଛନ୍ତି ଆମର ପରୀକ୍ଷିତ ମହାରାଜ, ତାଙ୍କ ମୁଣ୍ଡ ଉପରେ ବସିଯାଇଛି। ତାପରେ ଭିନ୍ନ ଭିନ୍ନ ଘଟଣା ଘଟିଛି ସବୁ, ସେ କଥା ତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଇଏ ଯେଉଁ କଥା ସବୁ ପୁରାଣରେ ସବୁ ବର୍ଣ୍ଣନା କରାଯାଇଛି, ତାର ବହୁତ ପ୍ରକାର ମହତ୍ତ୍ୱ ଅଛି। ସବୁ ବୁଦ୍ଧିମାନର କାମ କରିଛନ୍ତି। ଆମେ ଯାହାକୁ ବୁଦ୍ଧିମାନ ବୋଲି ମାନୁଛେ, ବୁଦ୍ଧିମାନ ନହେଲେ ଗୋଟେ ବିଜନେସଟାକୁ ଜଣେ ଗ୍ରୋ କରିବ କେମିତି? କିନ୍ତୁ ବାସ୍ତବ ବୁଦ୍ଧିଟା କ'ଣ? ବାସ୍ତବ ବୁଦ୍ଧିଟା ହେଉଛି ଯେ ପ୍ରିୟ ବସ୍ତୁ ତ ସମସ୍ତଙ୍କର ଦରକାର। ଏ ସଂସାରରେ କୌଣସି ବ୍ୟକ୍ତି ନାହିଁ ଯାହାର ପ୍ରିୟ ବସ୍ତୁ ଆବଶ୍ୟକତା ନାହିଁ। ପ୍ରିୟ ବସ୍ତୁ କଥା ଆମେ ଜାଣିଲେ, କିନ୍ତୁ ଶ୍ରେୟ ବସ୍ତୁକୁ ପାଇବା ହେଉଛି, ଏଇ କଥା ମୁଁ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଯେତେବେଳେ ପଢ଼ୁଛି ବାରମ୍ବାର ନିଜ ଈଶାବାସ୍ୟ ଉପନିଷଦ ହେଉ କି ଆମର କଥା ଉପନିଷଦ ହେଉ କି ଆମର କେମିତି ଆମର ଅରଣ୍ୟକ ଉପନିଷଦ ହେଉ କି ବେଦାନ୍ତ ହେଉ କି ଶିବସୂତ୍ର ହେଉ କି ଆମର କ'ଣ ନା ବିଜ୍ଞାନ ଭୈରବ ତନ୍ତ୍ର ହେଉ ନହେଲେ ନାନକଙ୍କ ବିଷୟରେ ହେଉ, ଆମେ ଯେଉଁ ଏତେ କଥା ପଢ଼ୁଛେ, ଏ ଆଧ୍ୟାତ୍ମିକ ଚେତନାର ଆବଶ୍ୟକତା ଯେ ଏତେ ଅଛି, ସେଇଟା ନ କହିଲେ ସରେ। ହେଇପାରେ କିଛି ବ୍ୟକ୍ତି ବିଶେଷ ଏଇ ଭିଡ଼ିଓ ଦେଖିଲା ପରେ ଏଇ ଯେଉଁ କଥା ମୁଁ କହିବାକୁ ଯାଉଛି ତାକୁ ଆକ୍ସେପ୍ଟ କରି ନ ପାରନ୍ତି, କିନ୍ତୁ ଆଧ୍ୟାତ୍ମିକ ଚେତନାରେ ହିଁ ସୁଖ ମିଳେ। ଏଇଟା ହେଉଛି ବାସ୍ତବ କଥା। ମୁଁ କିଛି ସମୟ ଯେମିତି ଏବେ ମୁଁ ନିରାମିଷ ଖାଉନି, ମାନେ ଆମିଷ ଖାଉନି, ନିରାମିଷ ଖାଉଛି। ଭିନ୍ନ ଭିନ୍ନ ଯେଉଁ ଭୁଲ ଆମେ କରିଛେ ଜୀବନରେ, ଆମକୁ ଯାହା ଭୁଲ ଲାଗୁଛି ଆମେ ଭଗବାନଙ୍କୁ ଡାକୁଛେ, ପ୍ରଭୁ ଯେମିତି ମଣିଷ ଜନ୍ମରେ ତ ମଣିଷର ତ ବହୁତ ଜିନିଷରେ କଣ୍ଟ୍ରୋଲ ନଥାଏ, ବହୁ ଜିନିଷରେ, ମୁଁ ବି ସେଇଟାକୁ ଆକ୍ସେପ୍ଟ କରୁଛି। ବହୁ ଜିନିଷରେ ଆମେ କଣ୍ଟ୍ରୋଲ ନିଜର ରଖିପାରୁନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ପାଦରେ ଆମେ ଶରଣାପନ୍ନ ହେଇଯାଉଛେ। ପ୍ରଭୁ ଜଗନ୍ନାଥ, ଯେମିତି ମୋ ମନରେ ଯେଉଁ କଥାରା ସବୁ ଆସୁଛି ସେମିତି ନ ଆସୁ, ଯେମିତି ସେଟା କେମିତି ନ ଆସିବ, ଯେହେତୁ ମନରେ ଅଛି ସେଇଟା ତ ଆସିବ। ତେବେ ଆମେ ତାକୁ କେମିତି ସେମାନେ ପାଟି କରୁଛନ୍ତି, ମୁଁ ଏପଟେ ବଜ ହେଉଛି, ସେମାନେ ପାଟି କରନି, ପାଟି କରନି, କାହିଁ ପାଟି କରୁଛ? ଗୋଟେ ଲାଇଭ୍ ଗଲାବେଳକୁ ସେ ପାଟି କରୁଛନ୍ତି, କ'ଣ କରିବା? ସେ ଯାହା ବି ହେଉ, ମୁଁ ତ ଛୋଟ କାଟିଆ ଭିଡ଼ିଓ କଣ୍ଟେଣ୍ଟ କରୁଛି ଆଧ୍ୟାତ୍ମ ଉପରେ, ଯେଉଁଟା
ଆଗକୁ କେତେ ଦୂର ମୋର ଆକ୍ସେପ୍ଟେବୁଲ୍ ହେବ ମୁଁ ଜାଣିନି, କିନ୍ତୁ ଭଗବାନଙ୍କର କଥା ଆମେ କହିବା। ଭଗବାନଙ୍କ ଆଗରେ କେମିତି ବୁଦ୍ଧି ବାରମ୍ବାର ହାରିଯାଉଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୌଣସି ଅସ୍ତିତ୍ୱ ନାହିଁ, କୌଣସି ଅସ୍ତିତ୍ୱ ନାହିଁ। ଆମେ ହିଁ ମଣିଷ ନଥିଲେ, ଆମେ ଆଗେ ଯେଉଁ ମାନେ ଇଭଲ୍ୟୁସନ୍ କଥା ଆମେ କହିବା, ଆମେ ତ ଆଗେ ଡାଇନୋସର ଥିଲେ, ଆମେ ବଣ ମଣିଷ ଥିଲେ, ଆମେ ଗୋଟେ ୱାନ୍ ସେଲ୍ ଥିଲେ, ଆମେ ମିଲିୟନ ସେଲ୍ରେ ପରିଣତ ହେଇଛେ। ଆମେ ବୁଦ୍ଧିମାନ ବୋଲି ନିଜକୁ ପରିଗଣିତ କରୁଛେ, କିଛି କଥା ଆମେ ବୁଦ୍ଧିମାନର କାମ କରୁଛେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେବିକି ଦେଖି ସନ୍ତୋଷ ଭଗବାନ। ମନୁଷ୍ୟଙ୍କ ମଧ୍ୟରେ ଦିବ୍ୟ ଜ୍ଞାନ ଦେଖି ଭଗବାନ ବି ସନ୍ତୁଷ୍ଟ ହୁଅନ୍ତି। ଏ କଥା ଆମେ କହୁଛେ, ହେଲେ ଆମେ ଏମିତି ବି ବହୁତ କଥା କରୁଛେ ଯେଉଁଟା ଦିବ୍ୟ ଜ୍ଞାନର ପ୍ରକାଶ ମାନେ ପ୍ରମାଣ କରୁନାହିଁ। ଏମିତି ବହୁତ କଥା ଅଛି, ଜଙ୍ଗଲର କ୍ଷୟ ହେଉ, AQI ଆମର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ଖରାପ ହେଇଯାଉ, ଏସବୁ ମନୁଷ୍ୟ ଦ୍ୱାରା ହେଉଛି। ମାନେ ଯେଉଁ ଇଂଲଣ୍ଡରେ, ବ୍ରିଟେନରେ, ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ମାନଙ୍କରେ, ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଏସବୁ କଣ୍ଟ୍ରି ମାନଙ୍କରେ, ଯେଉଁ ଡେଭଲପ୍ କଣ୍ଟ୍ରି ମାନଙ୍କରେ ସାଇକେଲ ଚଲାଉଥିଲା ବେଳେ, ଆମେ ତାଙ୍କର ବଡ଼ ବଡ଼ ନେତାମାନେ ସାଇକେଲ ଚଲାଉଥିଲା ବେଳେ ପରିବେଶ ସୁରକ୍ଷା ପାଇଁ, ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଆଜି ଆମେ ଗୋଟେ କଷ୍ଟଲି ବାଇକ୍ ନ କିଣିଲେ ଆମର ମନ କରୁନି। ତେଣୁ ଏ ବୁଦ୍ଧିମାନର କାମ ନା ନିର୍ବୋଧତାର କାମ, ଆମେ ଏଇ କଥାକୁ ଆମେ ଚିନ୍ତା କରିବାକୁ ପଡ଼ିବ। ଆମ ଗାଁରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କଷ୍ଟଲି ବାଇକ୍ କିଣୁଛନ୍ତି, ଅଲ୍ ଦି ବେଷ୍ଟ, ସେମାନେ କିଣନ୍ତୁ, କିଛି ମନା ନାହିଁ। ସେ ବି ଗୋଟିଏ ଡିମାଣ୍ଡ ଆଉ ସପ୍ଲାଏର ଶିକାର ହେଉଛନ୍ତି, ସେ ନିଜେ ଜାଣିପାରୁନାହାନ୍ତି। କିନ୍ତୁ ଆଜି ଆମେ ଯେଉଁ କହୁଛେ ଯେ ଆମେ ପରିବେଶର ସୁରକ୍ଷା କରିବା, ଆମେ ବୁଦ୍ଧିମାନ, ଆମେ ଯେଉଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯେ ଭଗବାନ ସନ୍ତୁଷ୍ଟ ହେଉଛନ୍ତି ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖିକି, କେମିତି ସେ ସନ୍ତୁଷ୍ଟ ହେବେ? ଆମେ ଯଦି ବିବେକ ଅନୁସାରେ, ବୁଦ୍ଧି ଅନୁସାରେ ଆମେ କାମ ନ କରୁଛେ, ସିଏ କ'ଣ ଆମ ବିବେକ ବୁଦ୍ଧି ଇନ୍ ଦ ସେନ୍ସ କିଛି କଥା ଆମେ କରିପାରିବା, କିଛି କଥା ଆମେ ନ କରିପାରିବା, ସେଇଟା ତ ସତ। କିନ୍ତୁ ମ୍ୟାକ୍ସିମମ୍ ମିନିମମ୍ ଏଇ ଜଗତ ହେଉଛି ଗୋଟେ ମାନେ ସାପେକ୍ଷିକ ଜଗତ, ମାନେ ରିଲେଟିଭ୍ ୱାର୍ଲଡ଼। ମାନେ ଆମେ ମ୍ୟାକ୍ସିମମ୍ ଭଲ କରିବାକୁ ଚେଷ୍ଟା କରିବା, ମିନିମମ୍ ଖରାପ କରିବାକୁ ଚେଷ୍ଟା କରିବା। ଆମେ ପାଦରେ ବାଟ ଚାଲୁଥିଲା ବେଳେ ତ ପିମ୍ପୁଡ଼ି ମରିଯାଉଛନ୍ତି, ଆମେ ତ ମହାବୀର ହେଇ ରହିପାରିବାନି ସମସ୍ତେ। ମହାବୀରଙ୍କର ଅନୁଯାୟୀ ମାନେ କେତେ ଅଛନ୍ତି? ଜୈନ ଧର୍ମର ପାଳନ କରୁଥିବା ବହୁତ ଲୋକ କମ୍ ଅଛନ୍ତି, ଆଉ ଯେଉଁମାନେ ବି ପାଳନ କରୁଛନ୍ତି ସେମାନଙ୍କ ଭିତରେ ସମସ୍ତେ ବି ଆଜି ପର୍ଯ୍ୟନ୍ତ ମହାବୀର ହେବାକୁ ଚେଷ୍ଟା କରିକି ମହାବୀର ହେଇପାରିନାହାନ୍ତି, କାରଣ ସେମାନେ ସଠିକ୍ ଭାବରେ ପାଳନ କରିପାରୁନାହାନ୍ତି। ତା'ର ଭିନ୍ନ ଭିନ୍ନ ଡାଇରେକ୍ସନ୍ କଥା ଅଛି, ଆମେ ସେ କଥା ପରେ ଆଲୋଚନା କରିବା। କିନ୍ତୁ ଆମେ ବାଟ ଚାଲୁଥିଲା ବେଳେ ଆମର ପିମ୍ପୁଡ଼ି ମରୁଛନ୍ତି, ଆମର ଆହାରରେ ବହୁତ ଜୀବଜନ୍ତୁ କ୍ଷୟକ୍ଷତି ହେଉଛନ୍ତି, ଆମ ଲାଇଟ୍ ଯେଉଁ ଜଳୁଛି ବହୁତ ଏନର୍ଜି ଲସ୍ ହେଉଛି, ବହୁତ କୀଟପତଙ୍ଗ ମରୁଛନ୍ତି। କିନ୍ତୁ ଏତେ କଥା ଆମେ କରିବା, କିନ୍ତୁ ଆମେ ଯେମିତି ଆମିଷ ଖାଇବା, ମାନେ ଯେମିତି ପଶୁ ପକ୍ଷୀ, ମାଛ କଙ୍କଡ଼ାକୁ ମାରିକି ଖାଇବା, ଇଏ ଗୋଟେ ପଏଣ୍ଟ। ମୁଁ ବି ଖାଇଛି ବହୁତ, କିନ୍ତୁ ଅଜ୍ଞାନତାରେ ଖାଇଛି। ଆଉ ଏତେ କଥା ଜାଣିଲା ପରେ ମୁଁ ଖାଇବି ବୋଲି ମୁଁ କାହିଁ ଭାବୁନି, ଖାଇବିନି। ଆପଣମାନେ ବି ଚେଷ୍ଟା କରନ୍ତୁ ସଠିକ୍ ଉପାୟରେ ନିଜକୁ ବାଟ ଚଲାଇବା ପାଇଁ। ତାପରେ ଅନାବଶ୍ୟକ ଭାବରେ ଆମେ ପ୍ରଦୂଷଣ କରିବା, ଅନାବଶ୍ୟକ ଭାବରେ ଆମେ ଭିନ୍ନ ଭିନ୍ନ ଦିଗରେ ସଂସାରକୁ, ସମାଜକୁ କ୍ଷତି ପହଞ୍ଚାଇବା, ଭଗବାନଙ୍କର ଶରଣ ନ ନେବା, ଏସବୁ ଜିନିଷ, ସେଇ ସମଗ୍ର ଶକ୍ତିମାନଙ୍କର ଶରଣ ନ ନେବା, ଏସବୁ ଜିନିଷ ଆମର ଜୀବନରେ ଆମର ସବୁବେଳେ ବହୁତ ଆସୁଛି। ତେଣୁ ତାଠୁ ତ ଆମେ ନିଶ୍ଚୟ ଭାବରେ ଆମେ ଦୂରେଇ ରହିପାରିବା। ତେଣୁ ମ୍ୟାକ୍ସିମମ୍ ଆଉ ମିନିମମ୍ ଗୋଟେ ଥାଏ, ଯେଉଁ ରିଲେଟିଭ୍ ୱାର୍ଲଡ଼ରେ ଆମେ ମ୍ୟାକ୍ସିମମ୍ ଠିକ୍ କରିବାକୁ ଚେଷ୍ଟା କରିବା, ମିନିମମ୍ ଭୁଲ ହେଇଯିବ। ଆମ ଭିତରେ ଯଦି ସନ୍ଥ କବି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ମାନେ ସିଏ ନୁହଁ କି ନିଜ ଜୀବନକୁ ନର୍କରେ ପକାଇ ଦେବାକୁ ଚାହୁଁଥିଲେ, ସେ ଏତେ ଜୀବନରେ ଦୁଃଖ ଅଛି, ଏତେ ଜୀବନରେ କଷ୍ଟ ଅଛି, ସେ ତାକୁ ଦେଖିଲା ପରେ, ଅନୁଭବ କଲା ପରେ, ଭଗବାନଙ୍କ ପାଖରେ, ଅଲେଖଙ୍କ ପାଖରେ, ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ବିଗଳିତ ହୃଦୟ ଏତେ ତରଳି ଗଲା ଯେ କହିଲେ, ପ୍ରଭୁ ଭଗବାନ, ତମ ସଂସାରରେ ପ୍ରାଣୀମାନେ ଏତେ କଷ୍ଟରେ ଅଛନ୍ତି ଯେ ପାରୁଛ ଯଦି ମୋତେ ସେ କଷ୍ଟ ଦେଇଦିଅ, ହେଲେ ସମଗ୍ର ସଂସାରକୁ ସୁଖରେ ରଖ।
ତା ମାନେ ନୁହଁ ଯେ ସିଏ କଷ୍ଟରେ ରହିବାକୁ ଚାହୁଁଥିଲେ। ସିଏ ଗୋଟେ ମାନେ ଗୋଟେ ଅ, ଆବିଳତାର ସହିତ ଆବିଳତାର ସହିତ ସେଇ କଥା ଭଗବାନଙ୍କୁ ମାଗିଥିଲେ। ମୁଁ ତ କହିବି ପ୍ରାଣୀ କାହାର ତ ଦୁଃଖ ପ୍ରଭୃତ ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉଥିବ ପ୍ରଥମ ପଦ ମାନେ ଓରିଜିନାଲ। ମୋ ଜୀବନ ବି ସୁଖ ହଉ ଜଗତ ବି ସୁଖୀ ପାଉ ସୁଖ ପାଉ। ଏଇଟା ଏଇଟା ସେ ଚାହୁଁଥିଲେ। କିନ୍ତୁ ଏତେ ଆବିଳତା ଏତେ କରୁଣା ତାଙ୍କ ହୃଦୟରେ ଭରି ଯାଇଥିଲା ଯେ ସିଏ ଏଇଭଳି କଥାଟା ସେ ମାଗିଦେଲେ ଭଗବାନଙ୍କୁ। ତେଣୁ ସିଏ ହେଉଛି ବୁଦ୍ଧିମାନର କାମ। କରୁଣାବାନ ହୃଦୟ ହିଁ ବୁଦ୍ଧିମାନର କାମ। ବୁଦ୍ଧିମାନ ମନୁଷ୍ୟର ହୃଦୟରେ ହିଁ କରୁଣା ଥାଏ। କାରଣ ଯିଏ ଅନ୍ୟକୁ ନିଜଠୁ ଭିନ୍ନ ଭାବେ ସେ କଦାପି ବୁଦ୍ଧିମାନ ନୁହଁ। ଆମେ ଯଦି ମୁଁ ଏଇ କଥା ବହୁତ ଥର ବେଦାନ୍ତରେ ପଢ଼ିଲି, ବହୁତ ଥର ଉପନିଷଦରେ ପଢ଼ିଲି, ମାନେ ଆମେ ଯଦି ଆମ ଆଙ୍ଗୁଠିଟାକୁ କାଟି ଦେଉଛେ ଆଉ ଭାବୁଛେ ଆମ ଆଙ୍ଗୁଠିଟା କଟିଲା ତ ଆମର କ'ଣ ଯାଉଛି, ସେଟା ତ ଆମେ କେବେ ଭାବୁନେ। ଠିକ୍ ସେଇଭଳି ଆମେ କେହି କାହାଠୁ ଭିନ୍ନ ନୁହଁ। ନୋ ବଡି ଇଜ ସେପାରେଟ୍ ଫ୍ରମ୍ ଏଇଦର ସାଇଡ୍। କୌଣସି ଦିଗରୁ କେହି ବି ସେପାରେଟ୍ ନୁହଁ। ମାନେ ଆମଠୁ କେହି ବି ଭିନ୍ନ ନୁହଁ। ଯେମିତି ଆମେ କିଛି ସମୟ ଆଗରୁ କହିଥିଲେ କିଛି କଥା ଆମେ କହିଥିଲେ ଯେ କସ୍ମିନ୍ କାଳେ ବି କୌଣସି ପରିସ୍ଥିତିରେ ବି କୌଣସି ସମୟରେ ବି ସମୁଦ୍ରର ଢେଉ, ସମୁଦ୍ରର ଫୁଟୁକା, ପାଣି ଫୁଟୁକା ସମୁଦ୍ରଠୁ ଭିନ୍ନ ନୁହଁ। ସେ ହିଁ ସମୁଦ୍ର। ଠିକ୍ ସେଇଭଳି ପ୍ରତ୍ୟେକ ଜୀବ କୀଟ ପତଙ୍ଗ ତରୁ ତୃଣ ଯେତେ ସବୁ ସଂସାରରେ ଅଛନ୍ତି ମୁଁ ସେଇ ମୁଁ। ମୋ ହୃଦୟରେ ଯେତିକି ଯେମିତି କନସିୟସନେସ୍ ରହୁଛି, ଯେମିତି ହୃଦୟର ଆତ୍ମା ଯେମିତି ବିଗଳିତ ଅବସ୍ଥାରେ ଅନ୍ୟ ପାଇଁ ଭାବୁଛି, ସେଇଟା ହିଁ ସାର୍ଥକତା। କାରଣ ଭାବିବାକୁ ହିଁ ପଡ଼ିବ। କିଛି ଲୋକ କହିବେ ଆମେ କାହିଁ ଭାବିବା, ଭାବିବାକୁ ହିଁ ପଡ଼ିବ ନହେଲେ ମୁକ୍ତି ନାହିଁ। କାରଣ ତମଠୁ କେହି ବି ଭିନ୍ନ ନୁହଁ। ଏ ସଂସାରରେ ଶତ୍ରୁ ମିତ୍ର ମୋର ବି ବହୁତ, ମୋତେ ବି ବହୁତ ଲୋକ ଶତ୍ରୁତା କରିଛନ୍ତି। ସମ୍ଭବତଃ ମୁଁ କମ୍ ଲୋକଙ୍କ ସହିତ ଶତ୍ରୁତା କରିଛି। ମୁଁ ମାନେ ମୁଁ ଯେତିକି ଜାଣିଛି ମୋର କେହି ଶତ୍ରୁ ନାହାନ୍ତି। କିନ୍ତୁ ମୋତେ ବି ବହୁତ ଲୋକ ମାନେ ସବୁ କେତେ କଥାରେ ବିରୋଧ କରିଛନ୍ତି, କେତେ ଅପମାନ, କେତେ ମାନ, କେତେ ସବୁ ଆସିଛି ମୋ ଜୀବନରେ। ମୁଁ ସବୁବେଳେ ଭାବେ ପ୍ରଭୁ ଜଗନ୍ନାଥ ମୋ ଦ୍ୱାରା କ'ଣ ଏମିତି ହେଇଗଲା, ମାନେ ମୁଁ ନିରୁପାୟ। ମୁଁ ଯେମିତି ଯେତେବେଳେ ମୋ ସହିତ ଅନ୍ୟାୟ ହୁଏ ବୋଲି ମୁଁ ଭାବେ ସେତେବେଳେ ମୁଁ ନିରୁପାୟ ହେଇଯାଏ। ପ୍ରଭୁ ଜଗନ୍ନାଥ ମୋର ତ ସେମିତି କିଛି ଭୁଲ ନଥିଲା, ମୋତେ କ୍ଷମା କରିଦିଅ। ଏଇ ଯେଉଁ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ମୁଁ ହେଉଛି ଅହମ୍ ବ୍ରହ୍ମାସ୍ମି, ମୁଁ ପରମ ବ୍ରହ୍ମ, ମୋର ସବୁ ଠିକ୍ ଅଛି, ମୁଁ ଏକାଥରେ ଆଇ ଆମ୍ ଟୋଟାଲି କରେକ୍ଟ, ଟୋଟାଲି ସମ୍ପୂର୍ଣ୍ଣ ଭୁଲ। ଏଇ ଯେଉଁ ଭଗବାନଙ୍କ ନିକଟରେ ଆମେ ଯେଉଁ ସମର୍ପଣ ହେଉଛେ ସେଇଟା ହିଁ ଶ୍ରେଷ୍ଠ। ସେଇଟା ହିଁ ଭଗବାନ କିଏ? ଭଗବାନ ହେଉଛନ୍ତି ଏ ସମଗ୍ର ସଂସାରର, ସମଗ୍ର ପୃଥିବୀ, ଆକାଶ, ଜଳ ନଳ ଯେତେ ଯାହା ସବୁ ଅଛି, ନକ୍ଷତ୍ର, ଆକାଶ ଗଙ୍ଗାଠୁ ଆରମ୍ଭ କରି ଛାୟାପଥ ଯେତେ ଯାହା ସବୁ ଅଛି ସଂସାରରେ, ସ୍ପେସ୍ଠୁ ଆରମ୍ଭ କରି ସବୁକିଛି ସେଇ ଭଗବାନ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଇ ସଂସାରରେ ଯାହା ବି ଦେଖୁଛୁ ସିଏ ବି ଭଗବାନ, ତୁ ବି ଭଗବାନ। ଆଉ ଯାହାକୁ ଆଗକୁ ବି ଦେଖିବା ସିଏ ବି ଭଗବାନ ହେଇକି ଆସିବେ। ଆଉ ଯାହା ଅତୀତରେ ଘଟିଯାଇଛି ସିଏ ବି ଭଗବାନଙ୍କ ଦ୍ୱାରା ଘଟିଛି। ଏଇ ଯେଉଁ ଚିନ୍ତାଧାରା, ଇଏ ହେଉଛି ବୁଦ୍ଧିମାନର ଚିନ୍ତାଧାରା। ଇଏ ହେଉଛି ବୁଦ୍ଧିମାନମାନଙ୍କର ଚିନ୍ତାଧାରା। ଯେଉଁ ବ୍ୟକ୍ତି ସଂସାରରେ ରହି କିମ୍ବା ସଂସାରରୁ ଦୂରେଇ ଭଗବାନଙ୍କ ପାଖରେ ଭଗବାନଙ୍କର ଅସ୍ତିତ୍ୱକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି, ସେମାନେ ବୁଦ୍ଧିମାନ ନୁହଁ। ଆଉ ଯେଉଁମାନେ ଧନ ପଛରେ ଗୋଡ଼େଇ ଅମରତ୍ୱ ପାଇବା ପାଇଁ ଛୋଟ ଛୋଟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବଳାତ୍କାର କରି ତାଙ୍କର ରକ୍ତ ପିଇବା ପାଇଁ ବି ପଛଉନାହାନ୍ତି ଟିକେ ୟଙ୍ଗ ଦେଖାଯିବେ ବୋଲି, ସେମାନେ ବୁଦ୍ଧିମାନ? ଏ ପ୍ରଶ୍ନ ଆମ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଆମର ଲୋକାଲ ମାନେ ଯେଉଁ ଚିହ୍ନା ପରିଚୟ ଥିବା ବ୍ୟକ୍ତିମାନଙ୍କୁ ଆମେ ପଚାରିବା ଉଚିତ, କେଉଁମାନେ ପ୍ରକୃତରେ ବୁଦ୍ଧିମାନ। ଆମେ ଯାହା ଆମେ ସ୍ୱପ୍ନରେ ବି ଭାବିନେ ସେମାନଙ୍କ ପାଖେ ସବୁ କିଛି ଆଭେଲେବୁଲ୍ ଅଛି, କିନ୍ତୁ ଆମେ ତାକୁ ବୁଦ୍ଧିମାନ ବୋଲି କହୁନେ। ଆମ ଶାସ୍ତ୍ର ତାଙ୍କୁ ବୁଦ୍ଧିମାନ ବୋଲି କହୁନି। କାହାକୁ କହୁଛି?
ନଚିକେତାକୁ କହୁଛି, ହେ ପ୍ରଭୁ, ହେ ଯମଦେବ, ହେ ଯମରାଜ, ହେ ମୃତ୍ୟୁର ଦେବତା, ତମେ ଯଦି ପାରୁଛ ମୋତେ ଦିବ୍ୟ ଜ୍ଞାନ ଦିଅ, ଆତ୍ମଜ୍ଞାନ ଦିଅ। ମୋର କୌଣସି ପ୍ରକାରରେ ପ୍ରିୟ ବସ୍ତୁରେ ଇଚ୍ଛା ନାହିଁ, ମୋତେ ଶ୍ରେୟ ବସ୍ତୁକୁ ଯଦି ଦେଇପାରିବ ତାହେଲେ ଦିଅ। ଏଇ କଥା ସେ କହୁଛନ୍ତି। ତେଣୁ ଇଏ ଯେଉଁ ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତୀୟ ଧର୍ମ, ଭାରତର ଯେଉଁ ଧର୍ମର ଅନୁଚିନ୍ତା, ଭାରତରେ ଯେଉଁ ମୁନି ଋଷିମାନେ ଭାରତର ଯେଉଁ ବେଦାନ୍ତ ଧର୍ମର ବ୍ୟାଖ୍ୟା ଦେଇଛି, ସେଇଟା ନିଶ୍ଚିତ ରୂପରେ ପ୍ରିୟ ବସ୍ତୁ, ଆମେ ଯାହାକୁ ବି ପ୍ରିୟ ବସ୍ତୁ ଭାବୁଛେ ତାଠୁ ତ ନିଶ୍ଚିତ ରୂପରେ ଭିନ୍ନ। ତେଣୁ ଆମେ ଯେଉଁ ଶ୍ରେୟ ବସ୍ତୁକୁ ଖୋଜିବା ପାଇଁ ପ୍ରିୟ ବସ୍ତୁକୁ ପରିତ୍ୟାଗ କରିବାକୁ ପଡ଼ିବ ହିଁ ପଡ଼ିବ, ଏଇଦର ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ଯଦି ଶ୍ରେୟ ବସ୍ତୁ ପାଇବା ପାଇଁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ୍। ସତ୍ ଚିତ୍ ଆନନ୍ଦ, ସତ୍ ଚିତ୍ ଆନନ୍ଦ ରୂପ ହେଉଛନ୍ତି ଭଗବାନ କୃଷ୍ଣ। ସେ ଯେଉଁ ଆନନ୍ଦ ପାଇବା ପାଇଁ, ସୁଖଠୁ ଭିନ୍ନ ଆନନ୍ଦ, ସେ ଯେଉଁ ଆନନ୍ଦ ପାଇବା ପାଇଁ, ଏଇ ଯେଉଁ ପୁରା ଅଲ୍ଟିମେଟ୍ ବ୍ଲିସ୍ ଯାହାକୁ କହୁଛେ ଆମେ ଇଂରାଜୀରେ ଆମେ ଯେଉଁ କହୁଛେ ଅଲ୍ଟିମେଟ୍ ବ୍ଲିସ୍, ଆମେ ଯେଉଁ ଅଲ୍ଟିମେଟ୍ ବ୍ଲିସ୍ ପାଇବା ପାଇଁ, ମାନେ ଯାହାକୁ ପାଇଗଲେ ଆଉ କିଛି ପାଇବାକୁ ପଡ଼େ ନାହିଁ, ଯେଉଁ ଜାଗାକୁ ପଳେଇଲେ ଆଉ କିଛି ଆମକୁ ଫେରିବାକୁ ପଡ଼େ ନାହିଁ, ସେ ଜିନିଷକୁ ଆମକୁ ପାଇବାକୁ ପଡ଼ିବ ଯଦି ଆମେ ସେଇ ପ୍ରିୟ ବସ୍ତୁକୁ ଆମେ ଦୂରେଇ ପାରିବା। କେଉଁଥିପାଇଁ ଦୂରେଇବା? ଶ୍ରେୟ ବସ୍ତୁ ପାଇବା ପାଇଁ ଆମେ ଦୂରେଇବା। ତେଣୁ ଏସବୁ କଥା, ଏସବୁ ବ୍ୟଥା, ଏସବୁ ବ୍ୟବସ୍ଥା ଭଗବାନଙ୍କର ଭାରତବର୍ଷରେ ଏତେ ଅନୁକମ୍ପା ଯେ ସିଏ କିଛି ଶାସ୍ତ୍ର ମାଧ୍ୟମରେ, କିଛି ବେଦାନ୍ତ ମାଧ୍ୟମରେ ଆମକୁ କହିଛନ୍ତି, ମୁନି ଋଷିମାନେ, ଶଙ୍କରାଚାର୍ଯ୍ୟ କହିଛନ୍ତି, ତାକୁ ଯଦି ଆମେ ଜଷ୍ଟିଫାଏ କରିପାରିବା, ତାକୁ ଯଦି ଆମେ ନିଜ ଭିତରେ ଆପ୍ଲାଏ କରିବା, ଅଳ୍ପ ଅଳ୍ପ, ବେଶୀ ନୁହଁ, ଅଳ୍ପ ଅଳ୍ପ ଆପ୍ଲାଏ କରିପାରିବା, ତେବେ ଆମେ ନିଶ୍ଚିତ ରୂପରେ ସେହି ସଚ୍ଚିଦାନନ୍ଦ ରୂପ ଭଗବାନଙ୍କୁ ପାଇବା ପାଇଁ ସକ୍ଷମ ହେବା। କିଛି ରୂପରେ ଆମେ ଏମିତି କହିପାରିବା ଯେ ବେଦାନ୍ତ କହିଛି either you realize it or you don't realize it। ତମେ ତାକୁ ରିଅଲାଇଜ୍ କର କିମ୍ବା ନ ରିଅଲାଇଜ୍ କର, ରିଅଲାଇଜ୍ ନ କର, ତାକୁ ତମେ ଅନୁଭବ କର କିମ୍ବା ଅନୁଭବ ନ କର, ୟୁ ଆର୍ ଦ ଅଲ୍ଟିମେଟ୍ ରିଅଲିଟି। ତମେ ହିଁ ସେଇ ସ୍ୱୟଂ ପରମ ବ୍ରହ୍ମ, ତମେ ହିଁ ସେଇ ସଚ୍ଚିଦାନନ୍ଦ ରୂପଙ୍କର ଅଂଶ ବିଶେଷ କିମ୍ବା ସଚ୍ଚିଦାନନ୍ଦ ରୂପ, ଅଦ୍ୱୈତ। ଦ୍ୱୈତ ନୁହଁ, ଯେଉଁଟା ଦ୍ୱିତୀୟ ନୁହଁ, ଦ୍ୱିତୀୟ ନାହିଁ, ଏଠି ସବୁ ଗୋଟିଏ। ସେ ଯେଉଁ କଥା ଆମେ ଶୁଣିଛେ, କହିଛେ, ସେ ବିଷୟରେ ଆମେ ବାରମ୍ବାର ଆଲୋଚନା କରୁଛେ, ବେଦାନ୍ତ ଆମର ଆଲୋଚନା କରୁଛି, ଆମର ଶାସ୍ତ୍ର ଆଲୋଚନା କରୁଛି। ଯେଉଁ ଅଦ୍ୱୈତ ମତବାଦ, କୌଣସି ଦ୍ୱିତୀୟ ବ୍ୟକ୍ତି ଏଠି ନାହିଁ, ସେ କଥା ଯେଉଁ ଆମେ ଶୁଣୁଛେ, ତାକୁ କେତେବେଳେ ଯଦି ଆମେ ଅନୁଭବ କରିବା, ବେଳେବେଳେ ଅନୁଭବ ହୁଏ, ଏଇଟା ସବୁବେଳେ ତ ହୁଏନି, ମୋର ତ ହେଇନି, ଆପଣମାନଙ୍କୁ କେମିତି କହିବି ସବୁବେଳେ ଅନୁଭବ ହୁଏ, କିନ୍ତୁ ବେଳେବେଳେ ହିଁ ସେ ଜିନିଷ ଅନୁଭବ ହୁଏ ଯେ ମୋଠୁ କେହି ଭିନ୍ନ ନାହାନ୍ତି। ସାଗରରେ ଯେତେ ସବୁ ପାଣି ଅଛନ୍ତି ସବୁ ସାଗର, ସିଏ ହେଇପାରେ ଢେଉ ହେଇପାରେ, ସିଏ ହେଇପାରେ ପାଣି ଫୋଟକା ହେଇପାରେ, ସିଏ ହେଇପାରେ ମାଛ ହେଇପାରେ, ସିଏ ହେଇପାରେ ବେଙ୍ଗ ହେଇପାରେ। ଇଭିନ୍ ଆମେ ଯଦି ଆଗକୁ ଯିବା, ଜାଣିବା ସମୁଦ୍ରରେ ଯାହା ଅଛି ସବୁ ସମୁଦ୍ର, ମାଛ, ବେଙ୍ଗ, ତିମି ମାଛ, ପାଣି, ଢେଉ, ସବୁ କିଛି ସମୁଦ୍ର, ବାଲି ଫାଲି ସବୁ ସମୁଦ୍ର। ଏ କଥା ଯେତେବେଳେ ଆମେ ଅନୁଭବ କରୁଛେ, ତାକୁ ଯଦି ଆମେ ଗୋଟେ ରିଅଲାଇଜେସନ୍ କଲା ପରେ ଗୋଟେ ଛାତିଟା ଧକ୍କା ବସିବନି, ଯେମିତି ଗୋଟେ ଭଲ ପାଇବା ହେଇଗଲେ, ଯେମିତି ଗୋଟେ ପ୍ରେମ ହେଇଗଲେ, ଯେମିତି ଗୋଟେ ଛାତିରେ ଗୋଟେ ଧକ୍କା ବସେ, ମାନେ ଗୋଟେ କେମିତି ଗୋଟେ ବିଚିତ୍ର ଅନୁଭବ ହୁଏ ଯାହାକୁ ଆମେ କହିପାରିବାନି। ଯେମିତି ଆମେ ସମୁଦ୍ର ସକାଳ ହେଇଥିବ, ସକାଳ 4ଟା ରାତି ହେଇଥିବ, 4ଟା ସାଢ଼େ 4ଟାକୁ ଆମେ ପୁରୀ ସମୁଦ୍ର କୂଳକୁ ବାହାରିଲେ ସମୁଦ୍ର କୂଳରେ ପହଞ୍ଚିଲା ବେଳକୁ ନାଲି ସୂର୍ଯ୍ୟ ଉଦୟ ହେଇଯାଇଥିବେ। ସିଏ ଯେଉଁ ହାଲକା ଦଲକା ଥଣ୍ଡା ପବନ ବହୁଥିବ, ଟିକେ ଗରମ ଟିକେ ଥଣ୍ଡା ପବନ ବହୁଥିବ, ନାଲିଆ ସୂର୍ଯ୍ୟ, ହେଇପାରେ ଅଳ୍ପ ଲୋକ ଥିବେ, ହେଇପାରେ ଅନ୍ୟ ସମୁଦ୍ର ମାନଙ୍କରେ, ଅନ୍ୟ ନଦୀ ମାନଙ୍କରେ ଇଏ ବି ଦୃଶ୍ୟ ଦେଖିବାକୁ ମିଳେ। କିଛି ପକ୍ଷୀ, ଆମ ପୁରୀ ସମୁଦ୍ରରେ ତ ପକ୍ଷୀ ରାବ ଶୁଭିବାକୁ ମିଳୁନି, କେଉଁ ପକ୍ଷୀ ଦେଖାଯାଉନାହାନ୍ତି। ଅନ୍ୟ ଦୀଘା ଫିଘା ହଉ, ଆମର ଚିଲିକା କୂଳ ହଉ, ଯେଉଁ ପକ୍ଷୀମାନେ ରାବୁଥିବେ, ସେ ଦୃଶ୍ୟକୁ ଆମେ ଦେଖିବା,
ଆମେ ଆମେ ପର୍ସନାଲି ତାକୁ ଦେଖିବା, ତାକୁ ଅନୁଭବ କରିବା। ସେଇ କଥାକୁ ଆମେ ଯଦି ଅନ୍ୟକୁ କହିବା, ଆମେ କ'ଣ ତାକୁ ସମ୍ପୂର୍ଣ୍ଣ ରୂପେ କହିପାରିବା? କେବେ କହିପାରିବା ନାହିଁ। ସେ ଅନୁଭୂତି ନିଜର। ତାକୁ ଯଦି ଆମେ ବାନ୍ଧିକି ନେଇକି ସେ ଅନୁଭବଟାକୁ ଆମେ କପଡ଼ାରେ ବାନ୍ଧିକି ନେଇକି ଯଦି ଆମେରିକା ପଠାଇବା, ମୋ ସାଙ୍ଗଟା ଅଛି, ମୁଁ ଯେଉଁ ଅନୁଭବ ନେଲି ସେ ସେଇ ଅନୁଭବ ନେଉ ବୋଲି, ସେଇଟା କସ୍ମିନ୍ କାଳେ ସମ୍ଭବ ନୁହଁ। ଏଇ ଯେଉଁ ଭଗବାନଙ୍କର ଚିନ୍ତା ଚେତନାରେ ନିଜକୁ ନିୟୋଜିତ କରି ରଖି କିଛି କଷ୍ଟ ପାଇବା, ଜୀବନର ତ ବାସ୍ତବତା ହେଉଛି ଦୁଃଖ। ଜୀବନରେ କେହି ସୁଖୀ ନୁହଁ, କେହି ସୁଖୀ ନୁହଁ। ମୋତେ ହେଲା 34, 30, 31, 32, 33, 30ରୁ 34 ବର୍ଷ, 1994 ମୁଁ ହିସାବ କରିପାରୁନି। ମୋତେ ଯେତିକି ବର୍ଷର ଅନୁଭବ ହେଉଛି, ମୁଁ ତ ସୁଖୀ ନୁହଁ। ମୁଁ ତ କୌଣସି ପରିସ୍ଥିତିରେ ବି ଗୋଟେ ଏକ୍ସଟ୍ରିମ୍ ସୁଖ ପାଇଛି ବୋଲି ମୁଁ କାହିଁ ତ ଭାବୁନି। ଆଉ ଅନ୍ୟମାନଙ୍କୁ ବି ମୁଁ ଦେଖିଛି, ପଇସା ବାଲା ଥିବା ଲୋକ, ସୌନ୍ଦର୍ଯ୍ୟ ପାଇଥିବା ଲୋକ, ଯେଉଁଟା ମୋ ଜୀବନରେ ନାହିଁ, ସେମାନେ ସବୁ ତାଙ୍କ ଜୀବନରେ ଅଲରେଡ଼ି ଅଛି, ତଥାପି ସେମାନେ ସୁଖୀ ନୁହଁ। ମୁଁ ତାଙ୍କୁ ଭଲ ଭାବରେ ଜଷ୍ଟିଫାଏ କରିପାରିଛି, ଭଲ ଭାବରେ ତାଙ୍କୁ ମୁଁ ପଢ଼ିପାରିଛି, ସେତିକି ତ ମୋର କ୍ଷମତା ଅଛି। ହେଇପାରେ ମୋ ପାଖେ କୌଣସି ବହୁତ କିଛି କମ୍ ଅଛି ଭଗବାନଙ୍କ ସୃଷ୍ଟିରେ, କିନ୍ତୁ କିଛି ବୁଦ୍ଧି ମଧ୍ୟ ଭଗବାନ ଦେଇଛନ୍ତି, ଯେଉଁଟାକୁ ମୁଁ ଦେଖିପାରେ ଯେ ପ୍ରକୃତିରେ ଲୋକମାନେ କେମିତି ରହୁଛନ୍ତି, କେମିତି ତାଙ୍କର ବ୍ୟବହାର, କେମିତି କ'ଣ ସେମାନେ ଚାହୁଁଛନ୍ତି। ସେତିକି ଦୃଷ୍ଟିରୁ ତ ମୁଁ କହିପାରିବି ଯେ ସେମାନେ ସୁଖୀ ନୁହଁ। ସେଇଟା ମୁଁ ମାନେ ଆଇ ଏମ୍ 100% ସିଓର, ମାନେ ସେମାନେ ସୁଖୀ ନୁହଁ। ଆଉ ମୁଁ ଯେତେବେଳେ ପଢ଼ୁଛି, ବେଦାନ୍ତ ପଢ଼ୁଛି, କିଛି ସମୟ ପାଇଁ ଯେଉଁ ମୋତେ ସୁଖ ମିଳୁଛି, କିଛି ମୁଁ ତ ମୋ ଜୀବନ କାଳ ଭିତରେ ବହୁତ ପଇସା ଖର୍ଚ୍ଚ କରିଛି, ବହୁତ ଭଲ ଭଲ ଜାଗାରେ ପାଠ ପଢ଼ିକି ଆସିଛି, ସିଏ ବି ଗୋଟେ କଥା। କିନ୍ତୁ କିନ୍ତୁ ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି, ସେତକ କଲା ଭିତରେ ବି ମୋତେ ସେତେବେଳେ ସୁଖ ମିଳିନଥିଲା। ଯେତେବେଳେ ମୁଁ ବେଦାନ୍ତ ପଢ଼ିଲି, ଯେତେବେଳେ ମୁଁ ଉପନିଷଦ ପଢ଼ିଲି, ଯେତେବେଳେ ନଚିକେତା କଥା ପଢ଼ିଲି, ସେସବୁ କଥା ମୁଁ ଧୀରେ ଧୀରେ ଅନୁଭବ ହେଲା। ଆଚ୍ଛା, ମୋ ଅନୁଭବ ତ ମୁଁ ଆପଣଙ୍କୁ ଦେଇପାରିବିନି। କିଛି ସମୟ ପୂର୍ବରୁ ମୁଁ କହୁଥିଲି, ସମୁଦ୍ର କୂଳରେ ନାଲିଆ ସୂର୍ଯ୍ୟର କିରଣ, ଆଉ କିଛି ଚଳଚଞ୍ଚଳ ପାଣି, ତାକୁ ଯେଉଁ ଦେଖିକି ଆପଣ ମାନେ ଆମେମାନେ ଯେଉଁ ଅନୁଭବ କରୁଛେ, ସେଇଟା ଆମ ଅନୁଭୂତି, ପର୍ସନାଲ୍ ଅନୁଭୂତି। ସେମିତି ବେଦାନ୍ତ ପଢ଼ିଲା ପରେ, ଉପନିଷଦ ପଢ଼ିଲା ପରେ, ଜୀବନର ସତ୍ୟକୁ ପଢ଼ିଲା ପରେ, ଏଇଥିରେ ମୁଁ ଆପଣମାନେ ଭାବିବା କିଛି ଆବଶ୍ୟକ ନାହିଁ ଯେ ମୁଁ ଜାଣିଛି ବହୁତ କିଛି, ବହୁତ ଅନୁଭବ କରିଛି। ହଁ, ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, କାରଣ ମୁଁ କରିଛି, ସେ ଅନୁଭୂତିକୁ ମୁଁ ନେଇଛି, ସେଥିରେ ମୋର କିଛି ଅବହେଳନା ନାହିଁ, କିଛି ମାନେ, ନହେଲେ ମୁଁ କାହିଁକି କହିଥାନ୍ତି ଆପଣମାନଙ୍କ ପାଖକୁ ଆସିକି। ଏ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଭିଡ଼ିଓ ଇଏ କ'ଣ ମୋତେ ପଇସା ମିଳିବ? ମିଳିପାରେ, ପଇସା ମିଳିଲେ ମୁଁ ମନା କରିବିନି, କିନ୍ତୁ ଏଇ ଯେଉଁ ଅନୁଭୂତି ମୁଁ ନେଲି, ତାକୁ ପଢ଼ିଲା ପରେ ମୋତେ ମଜା ଲାଗିଲା। କିଛି ମୋର ଜୀବନରେ ବହୁତ ଲସ୍ ଚାଲିଥିଲା, ବହୁତ ପ୍ରକାର କଥା ଘଟୁଥିଲା, ଯେଉଁଥିପାଇଁ ମୁଁ ଦୁଃଖୀ ଥିଲି। କ'ଣ କରିବି ଆଉ ତାପରେ ପଢ଼ିବାକୁ ଲାଗିଲି, ବହୁତ ଜିନିଷ ପଢ଼ିଲି, ଇଭିନ୍ ପଞ୍ଚତନ୍ତ୍ର ପଢ଼ିଲି। ପଞ୍ଚତନ୍ତ୍ର ଗପଠୁ ଆରମ୍ଭ କରି ବହୁତ ଗପ ବି ପଢ଼ିଲି, ପାଖାପାଖି 500, 600, 1000 ପ୍ଲସ୍ ଗପ ପଢ଼ିଲି, 1000 ପ୍ଲସ୍ ଗପ ପଢ଼ିଛି ମୁଁ। ତାପରେ ବେଦାନ୍ତ, ତାପରେ ଉପନିଷଦ ଯାହା, ବେଦାନ୍ତ ସେୟା। ଉପନିଷଦର ସାର ହେଉଛି ବେଦାନ୍ତ। ତାପରେ ଇଂଲିଶ ଲିଟରେଚର ପଢ଼ିଲି। ଏଇ ଯେଉଁ ଜିନିଷ ଆମର ଫକୀରମୋହନ ସେନାପତିଙ୍କଠୁ ଆରମ୍ଭ କରି ଗୋଦାବରୀଶ ମିଶ୍ର ପର୍ଯ୍ୟନ୍ତ କଥା ପଢ଼ିଲି, ଗୋପବନ୍ଧୁ ଦାସଙ୍କ କଥା ପଢ଼ିଲି। ଏତେ ସବୁ କଥା ପଢ଼ିଲା ପରେ ମୋତେ ଭଲ ଲାଗିଲା ବେଦାନ୍ତ। ବେଦାନ୍ତ ବହୁତ ଭଲ ଲାଗିଲା ସତେ ଯେମିତି ଜୀବନର ସାର୍ଥକତା ଏଇଥିରେ ହିଁ ଅଛି, ଅଦ୍ୱୈତରେ ଅଛି। ଏଠି କେହି ଅଲଗା ନୁହଁ କାହାଠୁ, ଏଠି କେହି ଅଲଗା ନୁହଁ କାହାଠୁ। ପୃଥିବୀରେ ଗୋଟିଏ ସତ୍ୟ ହେଉଛି ଅଦ୍ୱୈତ। ଅଦ୍ୱୈତ ମତବାଦ ହେଉଛି ମୋ ମତରେ, ଏଇଥିରୁ ତମେ ମାନିପାର, ଆପଣମାନେ ମାନିପାରନ୍ତି, ନ ମାନିପାରନ୍ତି, କିନ୍ତୁ ପୃଥିବୀରେ ଗୋଟିଏ ସତ୍ୟ ହେଉଛି ଅଦ୍ୱୈତ ମତବାଦ। ଯେମିତି ଯଦି ଆମେ ସମଗ୍ର ପୃଥିବୀ ବୁଲିଯିବା, ସମଗ୍ର ଭୂମିଖଣ୍ଡକୁ ବୁଲିଯିବା, ଲକ୍ଷ ଲକ୍ଷ କୋଟି କୋଟି ପୋଖରୀ ମାନେ ଦେଖିବା, ଆମେ ଜଳଭାଗ ଦେଖିବା। ସେଥିରେ ଯଦି ଲକ୍ଷ ଲକ୍ଷ କୋଟି କୋଟି ଜଳଭାଗ ଦେଖିବା, ଯଦି ଚନ୍ଦ୍ରଟା ଯେଉଁ ଆମର ପଡ଼ିଛି, ଚନ୍ଦ୍ର ମାନେ ପୂର୍ଣ୍ଣିମା ରାତିରେ ପୁରା ପୂର୍ଣ୍ଣ ଚନ୍ଦ୍ର ପଡ଼ିଥିବ, ଆମେ ଯଦି ପୃଥିବୀ ସାରା ବୁଲିଯିବା, ଯେତେ ପୋଖରୀ ସେତେ ପ୍ରତିବିମ୍ବ ଆମେ ପାଇବା। କିନ୍ତୁ
ବାସ୍ତବରେ କ'ଣ ସେତୁଟା ଚନ୍ଦ୍ର, ସେତୁଟା ଜହ୍ନ ଆମେ ପାଇପାରିବା? ନା, ଜହ୍ନ ଗୋଟିଏ, ଜହ୍ନ ହେଉଛି ଗୋଟିଏ। କିନ୍ତୁ ଯେତେ ପୃଥିବୀରେ ମାନେ ଯେତେ ପ୍ରକାରର ଜାଗାକୁ ଆମେ ଯିବା, ଯଦି ସେଠି ଖୋଜିବା ପୋଖରୀ, ସେତିକିଟା ପ୍ରତିବିମ୍ବ ଆମେ ପାଇବା। ପ୍ରତିବିମ୍ବ କୋଟି କୋଟି, ଅସଂଖ୍ୟ ଅଗଣିତ, ଯାହାକୁ ଆମେ ଗଣିପାରିବା ନାହିଁ। କିନ୍ତୁ ଯଦି ଆମେ ଉପରକୁ ଅନେଇବା, ଉର୍ଦ୍ଧ୍ୱଗାମୀ ହେବା, ତେବେ ଆମେ ପାଇବା ଯେ ଜହ୍ନ ହେଉଛି ଗୋଟିଏ। ଏଇଟା ହେଉଛି ବାସ୍ତବ କଥା, ଏଇଟା ହେଉଛି ବାସ୍ତବ ସତ୍ୟ। ଜୀବନରେ ଏତିକି ଯଦି ଆମେ ଅନୁଭବ କରିବା, ଆମେ ଜୀବନରେ କାହାକୁ ଆମ ଜୀବନରେ ଘଟୁଥିବା ଯେତେ ସବୁ ବିପଦ ଅଛି, ଯେତେ ସବୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ଯେତେ ସବୁ ଆମର ଲସ୍ ହେଉଛି, ଯେତେ ସବୁ ଆମର ଭିନ୍ନ ଭିନ୍ନ କଥା ଆମ ଜୀବନରେ ଘଟୁଛି, କି ଆମେ ଭାବୁଛେ ଏହା ବାସ୍ତବ ନୁହଁ। ଆମେ ଭାବୁଛେ କିଏ ଆମକୁ ଚିଟିଂ କଲା, କିଏ ଆମକୁ କିଏ ଆମର ପଇସା ନେଇଗଲା, କିଏ ଆମେ ଏଇ ଜାଗାରେ ପହଞ୍ଚିଥାନ୍ତେ ଯଦି ଏମିତି କରିଥାନ୍ତେ, ଏମିତି ଆମକୁ ପହଞ୍ଚେଇ ଦିଆଗଲାନି। ଏଇସବୁ ଜିନିଷ ମିଛ ହେଇଯିବ। କାରଣ ସତ୍ୟ ହେଉଛି ଗୋଟିଏ, ଯେ ଭଗବାନ ଗୋଟିଏ। ତାଙ୍କର ଇଚ୍ଛାରେ ହିଁ ମାନେ ଆମେ ସେଇ ଜାଗାରେ ପହଞ୍ଚି ପାରିଲେନି। ତାଙ୍କର ଇଚ୍ଛାରେ ହିଁ ଯିଏ ଆମକୁ ସାହାଯ୍ୟ କଲା, ସିଏ ଭଗବାନ ଯଦି ହେଇପାରୁଛନ୍ତି, ସେଇ ସତ୍ୟର ସାଥୀ ହେଇପାରୁଛନ୍ତି, ଯିଏ ଆମକୁ ସାହାଯ୍ୟ କଲା, ଯିଏ ଆମଠୁ ମୁହଁ ମୋଡ଼ି ନେଇଛି, ସିଏ ବି ଭଗବାନ। ଯାହା ଦେବୀ ସର୍ବଭୂତେଷୁ ଶକ୍ତି ଭକ୍ତି ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ତେ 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 ନମୋ ନମଃ। ଯାହା ମୋ ମନରେ ଭଲ ଭାବନା ଆସୁଛି, ସେଇ ଗୋବିନ୍ଦ ହିଁ ଭାବନା ଦେଉଛନ୍ତି। ଆଉ ଯାହା ମୋ ମନରେ ଖରାପ ଭାବନା ଆସୁଛନ୍ତି, ସେ ମନରେ ତ ସେଇ ବସୁଛନ୍ତି। ଭଲଟାକ ସିଏ ନେଇଯିବେ, ଆଉ ମନ୍ଦଟା ସିଏ ନେବେନି। ଆଉ ଆମେ ଏତିକି କହିପାରିବା, ହେ ପ୍ରଭୁ, ଆମେ ନିରୁପାୟ, ଆମର କୌଣସି ଶକ୍ତି ନାହିଁ ଯେ ଆପଣଙ୍କ ମାୟା ସହିତ ଆମେ ଖେଳିପାରିବୁ। ନା, ଆମେ ନିରୁପାୟ। ପ୍ରଭୁ, ଯଦି ପାରୁଛ ଏଇ ଜୀବନର ବାଟଟାକୁ ବହୁତ ସୁରୁଖୁରୁରେ ନେଇ ଚାଲ, ତାକି ଆମେ ମାନେ ତମରି କରୁଣାରେ, ଆମେ ହେଉଛୁ ତମେମାନଙ୍କର ମାନେ ତମର ଏ ଜଗନ୍ନାଥ, ଆମେ ହେଉଛୁ ତମର ସନ୍ତାନ। ଆମର ଯେଉଁ ନିଷ୍ପାପ ହୃଦୟରେ, ପ୍ରକୃତରେ ହୃଦୟ ନିଷ୍ପାପ ହୃଦୟରେ ତମର ପ୍ରତିଛବି ହିଁ ସବୁବେଳେ ଥାଉ। ଏଇଟା ହେଉଛି ଆମ ଜୀବନର ଲକ୍ଷ୍ୟ। ଆମେ କୌଣସି ଅଧିକାର ରଖୁନାହୁଁ ଯେ ଆମେ ଗୋଟେ ଦିଗ ବାଛି ନେବୁ। ନା, ଆମର ସେ ଅଧିକାର ନାହିଁ, ଆମେ ଜାଣିନୁ ମଧ୍ୟ, ବିଶ୍ୱାସ ଆମ ଅଧିକାରରେ ନାହିଁ। ତେଣୁ ଯେତେବେଳେ ଏତେକ ବହୁତ କଥା ମାନେ ଏଭ୍ରିଥିଙ୍ଗ ଆମେ ଯଦି ଜଷ୍ଟିଫାଏ କରିବା, ଆମେ ଯଦି ପଢ଼ିବା, ଜାଣିବା, ଅନୁଭବ କରିବା, ଆମ ପାଖରେ ଆଦୌ କୌଣସି କଣ୍ଟ୍ରୋଲ ହିଁ ନାହିଁ। ଆମେ ପାଇବା, ଆମେ ସାମାଜିକ ଦୃଷ୍ଟିରୁ ହେଉ, କି ଆମେ ବୈଜ୍ଞାନିକ ଦୃଷ୍ଟିରୁ ହେଉ, କି ଆଧ୍ୟାତ୍ମିକ ଦୃଷ୍ଟିରୁ ହେଉ, ବହୁତ ଜିନିଷ ଆମ ପାଖରେ କଣ୍ଟ୍ରୋଲରେ ନାହିଁ। ତଥାପି ବେଦାନ୍ତ କହୁଛି ୟୁ ଆର୍ ଦ ଅଲ୍ଟିମେଟ୍ ରିଅଲିଟି। ସେଇ ଜିନିଷଟାକୁ ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ ହେଉଛି ବେଦାନ୍ତ। ଆମେ ଦେଖୁଛେ, ଆମେ ଖାଇ ଦେଉଛେ, ଆମର ହଜମ ହେବା ଆମ କଣ୍ଟ୍ରୋଲରେ ନାହିଁ। ଆମ ଚୁଟି ବଢ଼ିବ କି ଚନ୍ଦା ହେଇଯିବା, ସେ କଣ୍ଟ୍ରୋଲ ବି ଆମର ନାହିଁ। ଆମେ ଅନ୍ଧ ହେବା କି ଆମକୁ ଦେଖାଯିବ, ସେ କଣ୍ଟ୍ରୋଲ ବି ଆମ ପାଖରେ ନାହିଁ। ଆମେ ଗୋରା ହେବା କି କଳା ହେବା, କି ସମାଜରେ ଆମ ପାଖେ ପଇସା ଆସିବ, ସାମାଜିକ ଦୃଷ୍ଟିରୁ। ଆମେ ଯଦି କିଛି ସମୟ ପୂର୍ବରୁ ମୁଁ ଗୋଟେ ସାଙ୍ଗ ସହିତ କଥା ହେଉଥିଲି, ଯେ ସେ କେଉଁ ସାର୍ଙ୍କ ଭିଡ଼ିଓ ଦେଖିଥିଲା ଯେ ଏଲନ୍ ମସ୍କ ଆଫ୍ରିକାରେ ଜନ୍ମ ହୋଇପାରିବେନି। ଏଇ କଥାକୁ ଯଦି କିଛି ସମୟ ପାଇଁ ଆମେ ସତ୍ୟ ବୋଲି ଭାବିବା, ତେବେ କିଏ ଧନୀ ହେବ, କିଏ ଗରିବ ହେବ, ସେଇଟା ସମାଜର ଗୋଟେ ନିର୍ଦ୍ଦିଷ୍ଟ ନିୟମ। ଏମିତି ବି ବହୁତ ସମାଜ ଅଛି, ଆଗରୁ ଥିଲା, କୃଷ୍ଣଙ୍କ ସମୟରେ ଆମେ କହିପାରିବା ଯେ ଗରିବ ବ୍ୟକ୍ତି ସମ୍ଭବତଃ କମ୍ ଥିଲେ କୃଷ୍ଣଙ୍କ ସମାଜରେ। ଆମେ ତ ସୁଦାମ କଥା ଜାଣିଛେ, ସୁଦାମ ଗରିବ ଥିଲେ। ତେଣୁ ଗରିବୀ ଘଟେଇ ହେବ, ଗରିବୀ ବଢ଼େଇ ହେବ, ସେ ତ ସବୁ ଅଲଗା କଥା, ଏଇ ଯେଉଁ ସାମାଜିକ କଥା। କିନ୍ତୁ ଆମେ କମ୍ୟୁନିଜିମ୍ କଥା ଆମେ ଆଲୋଚନା କରିବା, ଆମେ କ୍ୟାପିଟାଲିଜିମ୍ କଥା ଆମେ ଆଲୋଚନା କରିବା, ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ସେସବୁ। ଏସବୁ ସାମାଜିକ ଉତ୍ଥାନ ପତନର କଥା ଏସବୁ। କିନ୍ତୁ ଆଧ୍ୟାତ୍ମ ସବୁଠି ସମାନ। ଯେମିତି ମନେକର ଆମର ଗୋଟେ ଭଉଣୀର ବାହାଘର ହେବ, ଭଉଣୀଟି ବାହା ହେବ, 5 ଦିନ ଆଗରୁ ଆମକୁ ପ୍ରିପାରେସନ୍ ସବୁ କରିବାକୁ ପଡ଼ିବ। ଆମ ପାଖେ ଯଥେଷ୍ଟ ପଇସା ପତ୍ର ଅଛି, ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ ଯେ ଆମେ କେମିତି ତା ବାହାଘରଟାକୁ ସୁରୁଖୁରୁରେ କରିବା। ସେଥିପାଇଁ ଆମେ କେତେ ପରିଶ୍ରମ କରୁଛେ। ଆମେ ଏମିତି କହିବା 5 ଦିନରେ ଆମେ ଭଲରେ ଗୋଟେ ଖାଇନଥିବା। ଏଇ ଯେଉଁ 5 ଦିନର ବ୍ୟସ୍ତତା ଭିତରେ, ଏତେ ଆବିଳତା ଭିତରେ, ମୋ ଭଉଣୀଟା ବାହା ହେବ କି, ମୋ ଭଉଣୀର ବାହାଘରଟା କେମିତି ମୁଁ ଭଲରେ କରିବି, ସୁରୁଖୁରୁରେ କରିବି, ଆଉ ସାମାଜିକ ସ୍ତରରେ ମୁଁ କେମିତି ପ୍ରଶଂସା ପାଇବି,